सत्यजुग समीपरे हे त्रेतया जुग समारोहे उभा हेला चढ़ी मत नाग तदंते असरे बसी अइला द्वापर ता कथा कहिबा एबे शुण नृपवर दक्षिण भुजरे खंडा धरिछि उभारी घोड़ा बाग तुले कुंत बाम करे धरी मथुरा पूर्व पाक पाए दिव्य शोभा बाल रूप परी अंगे विराजई प्रभा नाना मणि माणिक्ୟରେ मंडी अछि जान सते पद्म अशोजान अछि सन्निधान एक एक बलियार सर्वे महाजोध निमिषके पृथ्वी जाक पारंती जे साधी धबल छत्र गोटाए धराइछि आगे लखे कमे घडम्बरू आनी अछि संगे शत शत बितपन उपरे उड़ंती नील जल धर जेने बिजुलीर ज्योति शंख महुरी भेरी जे वीणा सप्त स्वर कंसाळरू आदि बाजा बाजे निरंतर छामुरे नानादि शास्त्र नृत्य गीत बाणी विपुल संपत्ति से अचिंत्य चिंतामणि आणी मागारी मादी जेते राजविधि सहस्रे कोटि इंद्रर अचल समृद्धि लक्ष लक्षण रे युक्त अटे से महात्मा साक्षातरे लक्ष्मीधर पूर्व महिमा सहस्र पादरे लक्ष्मी बसईता अंगे सात पद्म तुरंगम बेढ़ी संगे एही से द्वापर जुग श्रीमंत पुरुष काल जानी बिहरई कार नुहे बस कर्पूर कस्तूरी दिव्य गंध गंठी अना अगुरु पनीर पाणी आउ पुष्प नाना ए सकल भोग भुंजी अष्टांगरे चता आगम निगम वेद मंत्र तत्व ज्ञाता अष्टनिधि तुले नाना भोग वस्तु घेनी पाद तले खटी थांती कोटिए कामिनी पृथ्वीर रूप सिद्धि करे आत जात द्वापर जुग पुरुष सिरे धड़ा छत्र त्रेता जुगर पारुषे रहिला से आदि व्याघ्रे कचढ़िण तहु कली जे प्रवेशी श्रीहस्तरे लौह दंड लेपन रुधिर केश मुकुलित दिशे महाभयंकर विकट दंत गर्जन रट मट फाटी बदन जे विकराल नयन तराटी पादरे घुंगुर जार लंबाइछि गला कालांतक पुरुष तेज नरगला 24 सहस्र सेना घेनी संगतरे भयंकर नील वस्त्र उत्तरी शरीरे पाश अंकुश खपर खंडा काती छुरी काहार हस्ते बांकिया जम दाढ़ फरी काहार हस्ते खड़ग सकती कटारी केहू भयंकर गदा करे अछि धरी सूची खंडु आसी चर्म रज्जु केही घेनी एमंते नानादि शस्त्र घेनिण सईनी जेणे जाए तेणे पुण पड़ु थाए हुरी निर्बल ठारु से बळे घेनंती उछुड़ी मार मार धर धर भयंकर बाणी चालन्ते से दल दल हुई धरणी धर्मकूप छकरिण पाप आगु सार आगरे लाभ देखिले नाही ना विचार अधर्म को आचरिले बढ़ई जे धन तेणु अधर्म रंजई प्राण पंचमन धन पुत्र संपद से देखी दिना केते प्रभाव पाई से पछे स्वप्न धन मते ऐसे कली जुग धर्म जाकु करे शंका कृतांतक संपद को तुटाई से का नानादि द्वंद्व मंद जे छंद विचार बंधु मित्र प्रिय धन मिथ्या हिताहार महाभयंकर कली जुगांत पुरुष तक्षणे दंडई देई अनुरूपे दोष
ଧର୍ମାଧର୍ମର ବିଚାର କର ଇତକ୍ଷଣ। ସଇନ୍ଦ୍ର ପୁରୁଷ ବୋଲି ଏହାକୁ ଯେ ଜାଣ। ତ୍ରେତା ଦ୍ୱାପର ଯୁଗକୁ ଆବୋରି ରହିଲେ। ଶୁଣ ହେ ପରୀକ୍ଷ ରାଜା ଶୁକ ଯେ କହିଲେ। କୁଶବଟ ଭୁବନେ ଯେ ଥିଲେ ବେଦବର। ମରାଳ ବାହନେ ଆସି ମିଳିଲେ ସତର। 84 ବାଳ ଖିଲିଆଛନ୍ତି ଆଗ ପଛ। ବେଦ ଧ୍ୱନି କରି କରି ଆସେ ଚତୁର୍ମୁଖ। ହସ୍ତେ ବେଦ କମଣ୍ଡଳୁ ଦଣ୍ଡ କପାମାଳି। ଧେନୁ ଘଣ୍ଟା 16 ମୁଦ୍ରା କରି ତପଶାଳୀ। ଅଙ୍ଗୁଷ୍ଠୀରେ କୁଶବଟୁ ଦେହେ ଭସ୍ମ ଚିତା। ତମ୍ଭା ପାତ୍ର ଉତ୍ତରୀୟ କନ୍ଧରେ ପଇତା। କର୍ଣ୍ଣରେ ତମ୍ଭା କୁଣ୍ଡଳ ମରକତ ଗୁନ୍ଥା। କାଖରେ ଯେ ବେଦ କାଣ୍ଡ ପୂର୍ଣ୍ଣ ବ୍ରହ୍ମ ବେତା। ସମସ୍ତ ପଦାର୍ଥ ଥୋଇ ମରାଳ ପିଠିରେ। ଗୋପନଗ୍ରେ ବିଜେ କଲେ ଯାଇ ବେଦବରେ। ତ୍ରିଗୁଣ ସମେତେ ଋକୁ ଯଜୁ ସାମ ତିନି। ଅଥର୍ବ ବେଦରେ ଅର୍ଥ ପଢ଼ି ପଦ୍ମଯୋନି। କପିଳାସପୁରେ ବାର୍ତ୍ତା ପାଇ ସଦାଶିବ। ତତକ୍ଷଣେ ଆରୋହିଲେ କଳପି ବୃଷଭ। ଅନେକ ଯେ ରୁଦ୍ରଗଣ ଘେନି ଶୂଳ ପାଣି। ସିଂହାନାଦ କରି ଆସି ମିଳିଲେ ତକ୍ଷଣି। ମେରୁ ପର୍ବତକୁ ଆଦି କରି ଅଷ୍ଟକୀଳ। କୋଟି ନାଗ ମୂଳେ କରେ ଅନନ୍ତ ଶଙ୍ଖୋଳ। ବିହନ୍ତା ପୁରୁଷ 49 ଯେ ପବନ। ବ୍ରହ୍ମ ଋଷି ରାଜ ଋଷି ଦେବ ଋଷି ଗଣ। ସାଧ୍ୟ ସାଧକ ଆବର ସିଦ୍ଧ ଗଣ ମୂଳେ। କୃଷ୍ଣ ଦୋଳି ଶୁଆ ଘରେ ସମସ୍ତେ ମିଳିଲେ। ଚନ୍ଦ୍ର ସୂର୍ଯ୍ୟ ବରୁଣ ହେ ବିହନ୍ତା ପୁରୁଷ। 17 27 ନକ୍ଷତ୍ର ବିଶେଷ। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର। ଅନନ୍ତ ରଥ ସଇନ ଘେନି ସଙ୍ଗତର। ବ୍ରହ୍ମାଣ୍ଡର ଭୂତ ପ୍ରେତ ପିଶାଚାଦି ଯେତେ। ଏକେ ଏକେ ନାମ ଧରି କହିବଇଁ କେତେ। ଶ୍ରୀକୃଷ୍ଣ ଚରିତ ଅତି ଗହନ ଏ ଗ୍ରନ୍ଥ। ପବିତ୍ର ପୁରାଣ ଦେବ ପଞ୍ଚମର ଅର୍ଥ। ଯେ ବଣ କୀର୍ତ୍ତିକୁ ବ୍ରହ୍ମା କହି ନ ପାରଇ। ଶ୍ରୀମୁଖେ ଶ୍ରୀ ଗୋପୀନାଥ ଯାଦିଅନ୍ତି କହି। ତାଙ୍କ ମହିମା କହିବା ଶକ୍ୟ ମୋର କାହିଁ। ମୁଁ ମାନବ ଛାରହୀନ ଜ୍ଞାନ ମୋର ନାହିଁ। ନ ପଢ଼ି ମୁଁ କାବ୍ୟଶାସ୍ତ୍ର ନ ଶୁଣି ପୁରାଣ। ଜନ୍ମେ ଜନ୍ମେ ମୂର୍ଖ ପୁଣି ଅଟଇ ମୁଁ ଜାଣ। ଅକ୍ଷର ଆଦି ନ ପଢ଼ି ନ ଚିହ୍ନିଲି ଗୁରୁ। ଶ୍ରୀକୃଷ୍ଣ ମହିମା ତେଣୁ ନ ସ୍ଫୁରେ ମୁଖରୁ। କୃଷ୍ଣ ଅଙ୍ଗ କୀର୍ତ୍ତି ଶ୍ରୀ ଭାଗବତ ସାର। ଦିନୁ ଦିନ କଥା ଲାଗେ ଅପାରୁ ଅପାର। କ୍ଷଣକେ ଶ୍ରୀକୃଷ୍ଣ ଯହିଁ ପୁଣି ତାହା କଲେ। ବ୍ରହ୍ମାକୁ ତା ଅଗୋଚର ମାନବ କି ବୋଲେ। 10 20 50 ସହସ୍ରେକ ଛାଲି। ଠକ ଠକ ପଦ ଏଥୁ କହୁଅଛି ବାରି। ଯେତେ କହୁଛନ୍ତି ମୋତେ ଗୋଚର ସେ କାହିଁ। କଣ୍ଠେ ବସି ଗୋପୀନାଥ ଦିଅନ୍ତି ତା କହି। ଗହନ ସଂସାର ଏହି ଅନ୍ଧକାରମୟ। ମନ ବୁଦ୍ଧି ଅହଙ୍କାର ହେଉଛି ଉଦୟ। ପଞ୍ଚଭୂତ ଆତ୍ମା ଯେଉଁ ପ୍ରକାରେ ସମ୍ପାଦି। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏ ବିଧି। ଏ ଯେ 5 ଗୁଣ ଘେନି 25 ପ୍ରକୃତି। ଜୀବ ପରମ ତ୍ରିଗୁଣ ସଂଖ୍ୟାରେ ପ୍ରବର୍ତ୍ତି। ଏହାନ୍ତ ଘେନିଣ ଆତ୍ମା ହେଲା ଯହୁଁ ଏକ। ସନ୍ଦେହ ମାନ ଜାଣଇ କେବଳ ବିବେକ। ଅନନ୍ତ ରୂପ ଧରିଣ କାୟା ଶେଷ କରି। ତେଣୁ ଶୁଭାଶୁଭ କର୍ମ ଆପେ ଭୋଗ କରି। ଅନନ୍ତ ସଂସାର ଏହି ଅଟେ ଅଗଣିତା। ପ୍ରତ୍ୟକ୍ଷେ ସେ ନାରାୟଣ ମନୁଷ୍ୟ ଦେବତା। ଏହି ମନୁଷ୍ୟ ରୂପେ ସେ ପାଳୁଛି ମେଦିନୀ। ମାୟା ସୂତ୍ରେ ବନ୍ଧା ଶୁଭା ଶୁଭ କର୍ମ ଘେନି। ପାପ ପୁଣ୍ୟ ସୁଖ ଦୁଃଖ ସହି ଏହି ଦେହ।
ତୁଟିବ କର୍ମ ଜଡ଼ ଯେ ଖଣ୍ଡି ମାୟା ମୋହ। ଏଥିର ତଦନ୍ତ ଜାଣେ ସୁକ ବ୍ରହ୍ମଚାରୀ। କୃଷ୍ଣ ନାମ ବ୍ରହ୍ମ ବିଦ୍ୟା ତୁଳି ତୁଳ କରି। ଶ୍ରୁତି ସ୍ମୃତି ଗ୍ରନ୍ଥ ତୁଳି ପଛେ ବାଛି ବାଛି। କୃଷ୍ଣ ନାମ ରୁଭେ ନୀଲା ଦୃଢ଼େ ମନେ କିଛି। କଳି କାଳରେ ଯେ ମାୟା ମୋହକୁ ସର୍ଜିଲା। ବ୍ରହ୍ମା ପର୍ଯ୍ୟନ୍ତେ ଲାଗିଛି ସଂସାରର ଲୀଳା। ବାଳୁତ କାଳେ ଅଜ୍ଞାନ କେତେ ଦିନ ଗଲା। ପିତା ମାତା କୋଳେ ପୁତ୍ର ଦିନ ଭୋଗ କଲା। ଦିନୁ ଦିନ ବର୍ଦ୍ଧମାନ ହୋଇଲା କ ବୁଦ୍ଧି। ମାୟା ମୋହେ ପଡ଼ିଯିବ ଦିନୁ ଦିନ ବନ୍ଦୀ। ତଦନ୍ତେ ଯେ ବଣ ଦିନେ ମତ ଗର୍ବେ ବସି। ଦେହକୁ ଭାରି ଯା ମିଳେ ସୁଲଭରେ ଆସି। ଶରୀରେ ସୁଖ ଭୋଗ ସେ କରଇ ନିରତ। ପିତା ମାତା ସଂଯୋଗରେ ପୁତ୍ର ହୁଏ ଜାତ। ସ୍ନେହ ଭରେ ପ୍ରତିପାଳେ ଲାଗଇ ସାଙ୍କୁଳି। କ୍ଷଣେ କ୍ଷଣେ ଉନ୍ମତ୍ତ ହୋଇପାରେ ଚଳି। ଆଧାର ନିମନ୍ତେ ବସି କରେ ଧନ ଶ୍ରେୟ। ଧନେ ସ୍ନେହ କରି ତାକୁ ଲାଗେ ମାୟା ମୋହ। ମୋହ ବନ୍ଧନ ଆବରି ସବୁ ସହେ ଦେହ। ଅଜ୍ଞାନ ପ୍ରାଣୀ ମୋହରେ ପଡ଼ି କରେ କୋହ। ନ ଜାଣିବା ପ୍ରାଣୀମାନେ ହେଉଥାନ୍ତି ଗଞ୍ଜି। ପାପ ପୁଣ୍ୟ ଲେଖା ସବୁ ଯମଦେବ ପାଞ୍ଜି। ଚିତ୍ରଗୁପ୍ତ କରଣ ସଙ୍ଗେ ସଙ୍ଗେ ଥାନ୍ତି। ଯାବତ କଲା କୃତ୍ୟକୁ ପତ୍ରରେ ଲିହନ୍ତି। ବିହନ୍ତା ପୁରୁଷ ବୋଲି କରଇ ଭଜନ। ଅନେକ ନୟନ ତାର ଅନେକ ଶ୍ରବଣ। କିନ୍ତୁ ବ୍ରହ୍ମ ଯାଏ ସେହି ସକଳ ଜନ୍ତୁଙ୍କୁ। ଜାତ କରି ସଂହାରଇ ପୁଣି ତେ ତାହାଙ୍କୁ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ମାରଇ। ତାଙ୍କୁ ଦଣ୍ଡ ମଣ୍ଡ କେତେ ପ୍ରକାରେ କରଇ। ପାପ ପୁଣ୍ୟ ବେନି ଏହି ଶରୀରେ ଭୋଗଇ। ଶୁଭାଶୁଭ ଘେନି ଆପେ ଭୋଗ ଯେ ଭୁଞ୍ଜଇ। ପାଣି ଭିତରେ ପ୍ରକାଶେ ଜଳ ବିମ୍ବ ଗୋଟି। ତେସ ନ ସଞ୍ଜାତ ଏହି ପଞ୍ଚଭୂତ ଘଟି। କହୁ କହୁ ଏ ପିଣ୍ଡରୁ ଛାଡ଼ି ଯିବ ପ୍ରାଣ। କହୁ କହୁ ଏ ପିଣ୍ଡରୁ ଛାଡ଼ି ଯିବ ପ୍ରାଣ। ଧନ ଜନ ଜୀବନ ଏ ସବୁ ଅକାରଣ। ଏ ଦେହ ଯେ ଭଲ ମନ୍ଦ ଅର୍ଜି ଥାଇ ଯାହା। ପୁନରପି ଜନ୍ମ ଲଭି ଭୋଗ କରେ ତାହା। ଏ ସଂସାରୁ ତରିବାକୁ ଅନ୍ୟେ ନାହିଁ ଗତି। ଏକା ମାତ୍ର ତାରଣ ଶ୍ରୀକୃଷ୍ଣ ପାଦେ ଭକ୍ତି। ଚିତ୍ତେ ଧରି ଗୋବିନ୍ଦ ଦେବତା କର ପୂଜା। ଗାନ କର ଶ୍ରୀ ଗୋବିନ୍ଦ ନାମ ଦେବ ରାଜା। ଅଣ୍ଡଜ ଉଭିଜ ଜରାୟୁଜ ଆଦି କରି। ପର ପରେ ଗୋବିନ୍ଦ ଅଛି ଏକା ପୁରୀ। ଗୋବିନ୍ଦ ନାମ କୀର୍ତ୍ତନ କର ଏହା ମୁଖେ। ଜନମ ବରଣ ନାହିଁ ରହି ସୁଖେ ଦୁଃଖେ। ଦାନ ଧ୍ୟାନ ଜପ ମନ୍ତ୍ର ତପ ଆଦି କରି। ଏକା ଗୋବିନ୍ଦ ନାମକୁ କେହି ନୋହେ ସରି। ଆଶା ତୃପତି କରଇ ସ୍ଫୁରେ ପଞ୍ଚମନ। ସପ୍ତ ଧାତୁରେ ଲାଗିବ ଯାଇ ଚୈତନ। ପରମହଂସକୁ ଲୟ ଜାଣ ନିରନ୍ତରେ। ମନ୍ଦ ବୁଦ୍ଧି ଲାଗି ଯାଇ ଗୋବିନ୍ଦ ପୟରେ। ଏହି ପ୍ରକାରେ ଗୋବିନ୍ଦ ନାମ ଯେବେ ଧରି। କୋଟି ଅଶ୍ୱମେଧ ଯାଗ ନୋହେ ତାକୁ ସରି। ତେଣୁ ଗୋବିନ୍ଦ କୀରତି କରିବ ଉଦ୍ଘଟ। ଯେ ବଣ ନାମ ଧରନ୍ତେ ଫିଟେ ମୁକ୍ତି ବାଟ। କୃଷ୍ଣ ନାମ ପଦେ ପଦେ ପୁରଇ ସମ୍ପଦ। ଗୋବିନ୍ଦ ନାମ ଯେ ଦୁଃଖ ହରିବାକୁ ଗଦ। ଭାବେ ବାଳ ଲୀଳା ଅତି ଭାଗେ ଭାଗବତ। ପଦ ପଦ କରେ ପୁଣ ସ୍ଫୁରଇ ଅମୃତ। ଗଙ୍ଗା ଗୟା ଗୋଦାବରୀ କାଶୀ ସରସ୍ୱତୀ। କେଦାର ବେଣୀ ଗଣ୍ଡୁକୀ ପୁଣ୍ୟ ଭାଗୀରଥୀ। କାବେରୀ ଚନ୍ଦ୍ରଭାଗା ଯେ ବ୍ରାହ୍ମଣୀ ମହାନଦୀ। ଏମାନେ ତ ମହାତୀର୍ଥ ସଂସାରେ ପ୍ରସିଦ୍ଧି। କୋଟିଏ ଚନ୍ଦ୍ର ଗ୍ରହଣେ ସାଗରେ ଯେ ଦହି। ଏକା ଗୋବିନ୍ଦ ନାମରୁ ତେତେ ପୁଣ୍ୟ ପାଇ।
ଶ୍ରୀକୃଷ୍ଣଙ୍କ ନାମକରଣ। ଶୁକ ବୋଇଲେ ତୁ ଶୁଣ ପରୀକ୍ଷ ନୃମଣି, ବାଳ ମୁକୁନ୍ଦ ସଂସାରେ ଦୋଳିର ସୁଆଣି। ସଂସାର ସାଗରେ ଦେବ ହୋଇ ଉତ୍ତପତି, ଆପେ ଯାହା କଲେ କେହୁ ଦେଖିବ ସେ କୀର୍ତ୍ତି। ଖଟୁଲିରେ ବିଜେ କରିଛନ୍ତି ଦେବରାଏ, ସେ ବାଳ ମୁକୁନ୍ଦ ରୂପ ଜଗ ଜନ ମୋହେ। ଦିଗପାଳ ଦେବତାଏ ହୋଇଛନ୍ତି ମେଳି, ଆପେ ଗର୍ଗ ମୁନି ଧୀରେ ପହୁଞ୍ଚାନ୍ତି ଦୋଳି। ଅହି ଅସୁଲକ୍ଷଣୀଏ ଆସି ତହିଁ ମିଳି, ଗାଆନ୍ତି ମଙ୍ଗଳ ଗୀତ ଦେଇ ହୁଳହୁଳି। ଅନେକ ବ୍ରହ୍ମଣ ମିଳି କରି ବେଦ ଧ୍ୱନି, ଶ୍ୱଶୁରେ ପୂରିଛି ପୁର ବ୍ରହ୍ମାଣ୍ଡ ଯେ ତିନି। ନାନା ଛନ୍ଦରେ ବାଜଣା ବାଜେ ଅପ୍ରମିତ, ନାଟ ଗୀତ କରନ୍ତି ସେ ମିଳିଣ ସମସ୍ତ। ସମୁଦ୍ର ଗର୍ଜନ ପ୍ରାୟ ଶୁଭେ ପ୍ରତିଧ୍ୱନି, ଶବଦେ ପୁରୀ ଅଛି ବ୍ରହ୍ମାଣ୍ଡ ଖଣ୍ଡ ତିନି। ଅର୍ଦ୍ଧ ଆକାଶେ ଦେଖନ୍ତି ଦେବଗଣ ଋଷି, ଓଙ୍କାର ବୃହତ ସୀମା ବେଦ ମନ୍ତ୍ର ଘୋଷି। ମଣିମା ମଣିମା ଡାକ ଦିଅନ୍ତି ଉଚ୍ଚ କରି, ସୁଗନ୍ଧ ପୁଷ୍ପ ସିଞ୍ଚିଲେ ଶିରେ କର ଧରି। ଛତ୍ର ଚାମର ଧରିଛି କେହୁ ଧୂପ କାଠି, ଜାଜ୍ୱଲ୍ୟମାନର ଶୋଭା ଏହି ନବ ସୃଷ୍ଟି। ନାଟୁଆ ନାଟ କରନ୍ତି ଭାଟ ଜକଏ ବାର, ଘୋଷନ୍ତି ମଙ୍ଗଳ ଗୀତ ଆନନ୍ଦ ମନର। ଅନେକ ପିଷ୍ଟକ ଘୃତ ଦୁଗ୍ଧ ଯେ ରାନ୍ଧଣା, ସାକର ଗୋଟିକା ପୁରୀ ନବାତର ପଣା। ଆମ୍ବ ପଣସ କଦଳୀ ଗୁଆ ନାରିକେଳ, କେନ୍ଦୁ ଖଜୁରିଆ ବର ବୃନ୍ଦାହୁଳ ଫଳ। ପକ ଫଳ ଶାଳୀ ଅନ୍ନ ଉପହାର ନାନା, ରାନ୍ଧଣା ପିଣ୍ଡାରେ ବସି ଭୁଞ୍ଜ ଗୋପାଙ୍ଗନା। ଦଧି ଦୁଗ୍ଧ ସର ପୁଳି ଗୋଟିକା ଲବଣୀ, ଆଧାମ ସର ପାପୁଳି କ୍ଷୀର ଦିଅନ୍ତି ଆଣି। ଏମନ୍ତେ ନାନା ଗୋରସ ଉପହାର ଯେତେ, ଯଶୋଦା ଯେ ନାମ ଧରି ଦିଅନ୍ତି ସୁଚିତେ। ଦୋଳିରେ ଅଛନ୍ତି କୃଷ୍ଣ ବଳରାମ ଶୋଇ, ଡାହାଣେ ନନ୍ଦ ବାମରେ ଗାଗଛନ୍ତି ରହି। ମହାମନ୍ତ୍ର ପଢ଼ି ଦୋଳି ଚାଳି ବ୍ରହ୍ମଚାରୀ, ସମସ୍ତ ଦେବତା ସ୍ୱର୍ଗେ ଜୟ ଜୟ କରି। ଯାଇ ଜୁଇ ମଲ୍ଲିକିଆ ମାଳତୀ ସେବତୀ, ନିରନ୍ତର ପୁଷ୍ପ ବୃଷ୍ଟି ହୁଏ ଚଉକତି। ପାଞ୍ଚ ଘଡ଼ି ଆସି ପୁଣି ହୁଅଇ ରଜନୀ, ନିର୍ମଳ ଗଗନେ ଉଦେ ହେଲେ ଦିନମଣି। ଦୀପ ଦିହୁଡ଼ି ଯେ ଲାଗି ଅଛି ଯେଝା ଘରେ, ସୁର ସିଦ୍ଧ ମୁନି ଗଣ ପୁରୀ ନନ୍ଦ ଘରେ। ଜନଗହଳରୁ ମୁଖ ରାବ କରି ଲୋକେ, ଫଳ ପୁଷ୍ପ ବସ୍ତ୍ର ପିଢ଼ା ଘେନିଛନ୍ତି ଥୋକେ। କେହି ଯାତ୍ରା ଦେଖୁଛନ୍ତି ହରଷ ହୋଇଣ, ପରଦେଶ ବନ୍ଧୁମାନେ ଅଇଲେ ଧାଇଣ। ଦେବ ଦାନବ ମାନବ ମିଳି କଲେ ଗୋଳ, ସମୁଦ୍ର ଗର୍ଜନ ପ୍ରାୟ ଶୁଭଇ ଚହଳ। ସାନନ୍ଦେ ଚାହାନ୍ତି ଗୋପୀମାନେ କୃଷ୍ଣ ମୁଖ, ମନର ଆରତେ ଗୋପୀ ପାଉଛନ୍ତି ଦୁଃଖ। ଏକ କୁଆରେକ ପୁଣି ହୁଅନ୍ତି ଆରତ, ବୋଲନ୍ତି ଭୋ ସଖୀ କେଉଁ ଦେବ ଜାଣ ଏତ। କୋଟି କନ୍ଧର୍ପର ରୂପ କେହ୍ନେ ମୂର୍ଚ୍ଛି ଏହା, ହୁଅନ୍ତେ କି ଏହି ଦେବ ଆମ୍ଭ ପ୍ରାଣ ନାହା। କେତେ କାଳ ବସି ଧାତା ଗଢ଼ିଲା ଏ ରୂପ, ଧଳା କଳା ବେନି ମୂର୍ତ୍ତି କନ୍ଦର୍ପ ସ୍ୱରୂପ। ଏକ ଏକ କରି କେତେ କହିବାକ ଗୁଣ, ନୁହନ୍ତି ମାନବ ଏହି ସ୍ୱୟଂ ନାରାୟଣ। କି ଉପମା ଦେବା ଏହି ସୁଢଳ ମୂରତି, ଧୈର୍ଯ୍ୟ ଧରି ରହିକି ପାରଇ ଯୁବତୀ। ଜଗଜ୍ଜନ ମୋହନ ଏ ଲାବଣ୍ୟର ନିଧି, ଗୋପୀଙ୍କ ଭୟ ବାଞ୍ଛା ହୋଇଲା କସିଦି। ଆଗେ ଯେଉଁ ଦିନୁ ପୁତ୍ର ଜାତ ନନ୍ଦ ଘରେ, ଅଚଳାଚଳ ସମ୍ପଦ ହେଲା ଗୋପପୁରେ।
ଆଜି ନନ୍ଦ ଘରେ ଦୋଳି ଶୁଆଣି ଉତ୍ସବ, ଦେବ ଦୁର୍ଲଭ ମାନବେ ଅତି ଅସମ୍ଭବ। କେଆଣି କେତେ ପଦାର୍ଥ କାହୁଁ ରୁଣ୍ଡ କଲା, ଅପୂର୍ବ ପଦାର୍ଥ ମାନ କେ ଅର୍ଥେ ରଖିଲା। ନନ୍ଦ ଗଉଡ଼ କାହୁଁ ଏ ପଦାର୍ଥ ଅର୍ଜିଲା, କୁବେର ଭଣ୍ଡାରୁ ବିଶ୍ୱକର୍ମା ଯେ ସର୍ଜିଲା। କେ ବଣ ସଖୀ ବୋଲଇ ଦେଖ ଗୋ ଗଗନେ, ଅର୍ଦ୍ଧ ଆକାଶ ବିମାନେ ବସି ଦେବ ଗଣେ। ଅମର ଦୁନ୍ଦୁଭି ବାଜେ ଶୁଭେ ମୁଖ ଧ୍ୱନି, ଅନ୍ତରିକ୍ଷେ ରହିଛନ୍ତି ସୁର ସିଦ୍ଧ ମୁନି। ଏତେ ବୋଲି ଆକାଶକୁ ଚାହିଁଲେ ସୁନ୍ଦରୀ, ଦେଖିଲେ ଦେବତା ମାନେ ଅଛନ୍ତି ତ ପୁରୀ। ଯେ ଯାହାର ଯାନ ତେଜି ଆକାଶରେ ରହି, ଗୋପୀମାନଙ୍କୁ ଗୋଚର ଆନେ ଦୃଶ୍ୟ ନହି। ଦେଖନ୍ତି ଅନେକ ଶ୍ରଦ୍ଧା କରି ଗୋପବଧୂ, ମନେ ବିଚାରନ୍ତି ଆମ୍ଭେ ଗୋପାଙ୍ଗନା ସାଧୁ। ଏଥୁ ଅନନ୍ତରେ ତହିଁ ଗାର୍ଗ୍ୟ ମହାମୁନି, ହସ୍ତେ ତୋଳି ପାଞ୍ଚି ମୁଖେ କରି ବେଦ ଧ୍ୱନି। ଗଜଦନ୍ତ ପଲ୍ୟଙ୍କରେ ରାମକୃଷ୍ଣ ବେଣୀ, ଗୋପାଳଙ୍କ କରେ ଛତ୍ର ଚାମର ବିଞ୍ଚଣି। ଏମନ୍ତ ବେଳେ ରଜନୀ ବାର ଦଣ୍ଡ ଶେଷ, ମାହେନ୍ଦ୍ର ବେଳ ସେ ଆସି ହୋଇଲା ପ୍ରବେଶ। ମୂଳ ମନ୍ତ୍ର ସୁମରିଣ ଗାର୍ଗ୍ୟ ତପୋଧନ, ଦକ୍ଷିଣ କନେ ରହିଲେ ତିନି ଥର କୃଷ୍ଣ। ନନ୍ଦ ଯଶୋଦା ଗୋପାଳ ଗୋପୀ ଯେତେ ଥିଲେ, କୃଷ୍ଣ ନାମ ହେଲା ବୋଲି ସକଳେ ଜାଣିଲେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ମୂଳେ ଯେତେ ଦେବଗଣ, କୃଷ୍ଣ ନାମ ଧରି ସର୍ବେ ହୋଇଲେ ପ୍ରସନ୍ନ। ଚାରି ବେଦ 16 ଶାସ୍ତ୍ର 18 ପୁରାଣ, 36 ସ୍ମୃତି ଆବର ନବ ବ୍ୟାକରଣ। ସଚରାଚର ଭିତରେ ଦେବଗଣ ଛନ୍ତି, ଶ୍ରୀକୃଷ୍ଣ ନାମ ଉତ୍ତମ ସମସ୍ତେ ବୋଲନ୍ତି। ପାପାଧିପାପ ଯେ ବଣ ନାମେ ହୁଏ ଧ୍ୱଂସ, ମୁନି ମାନସରେ ଯେଉଁ ନାମ ରାଜହଂସ। ସରିଲା ନାମକରଣ ଦୋଳି ଯାତ୍ରା ବିଧି, ଐରାବତ ଆରୋହୀ ଗଲେ ଜମ୍ବ ଭେଦି। ଦେବତା ଗନ୍ଧର୍ବ ଗଣ ରାଜଶ୍ରୀ ସହିତେ, କଲ୍ୟାଣ କରି ଅକ୍ଷତ ନେଇ ଯେ ଝାମତେ। ପ୍ରିୟ ସୁହୃଦ ମୈତ୍ର ଯେ ଦେଖଣାହାରି, ସରିଲା ଉତ୍ସବ ଯାତ୍ରା କଲେ ଯେ ଝାପୁରୀ। ଗୋପନଗ୍ରେ ବସିଣ ଯେ ଗୋପେ ଗୋପ ବୃନ୍ଦ, ଶ୍ରୀକୃଷ୍ଣ ନାମ ସୁମରି ପରମ ସାନନ୍ଦ। ଗାର୍ଗ୍ୟ ଋଷିଙ୍କୁ ଯେ ନନ୍ଦ ବହୁ ପୂଜା କଲେ, ଲକ୍ଷେ କମାଢ଼ ସୁବର୍ଣ୍ଣ ବିପ୍ରେ ଦାନ କଲେ। ଅନେକ ଦାନ ଦେଲେ ଯେ ବତ୍ସା ଧେନୁ ଗାଈ, ଉପହାର ଉପରାଣ ମନରେ ବଧାଇ। ନଟ ଭାଟ ଜ୍ୟୋତିଷ ଯତି ବ୍ରହ୍ମଚାରୀ, ଆଶା ସମ୍ପୂର୍ଣ୍ଣେ ବଧାଇ ଦେଲେ ଯେ ଯାହାରି। ଯଶୋଦା ପଲ୍ୟଙ୍କୁ ଖଣ୍ଡ ଦୂରେ ବିଜେ କରି, ନାନା ଦ୍ରବ୍ୟ ମାନ ଦିଅନ୍ତି ଆପେ ନାମ ଧରି। ସୁରଙ୍ଗ କୋମଳ ଦେବ ଅଙ୍କ ଝିନ ବାସ, ସୁବର୍ଣ୍ଣ ମଣ୍ଡଣୀ ରତ୍ନ ଅଳଙ୍କାର କୋଷ। ସମସ୍ତ ଦ୍ରବ୍ୟ ଦିଅନ୍ତି ହୋଇ ତୋଷ ଚିତ୍ତ, ଗୁଣେ ସମ୍ପାଦିଲେ 10 ଗୁଣେ ହୁଏ ଚିତ୍ତ। ଶଙ୍ଖ ପଦ୍ମ ନିଧି ଘେନି ଅଳକାଧିକାରୀ, ନନ୍ଦର ମନ୍ଦିରେ ଆପେ ଛନ୍ତି ବିଜେ କରି। ଅନେକ ପ୍ରସିଦ୍ଧ ପୁଣି ନନ୍ଦର ମନ୍ଦିର, ବଚନେ କହିନୁ ହଇ ଅତି ଅଗୋଚର। ଗୋପନଗ୍ରେ ନବ ଲକ୍ଷ ଗୋପାଳ ବୀର ନିବାସୀ, ଶ୍ରୀକୃଷ୍ଣ ଦୋଳି ଶୁଆଣି ଦେଖିବାକୁ ଆସି। ନାନା ଉପହାର ଦେଲେ ଯେ ଯାହାକୁ ବାଣ୍ଟି, ଯଶୋଦା ଶାଢ଼ୀ ବାନ୍ଧନ୍ତି ଯେତେ କନ ଅଣ୍ଟି। ଶ୍ରୁତି ସ୍ମୃତି ମନ୍ତ୍ରେ ତହିଁ ମିଥିଳାରେ ଆସି, ଧନରତ୍ନ ପାଇଗଲେ ହୋଇ ବଡ଼ ଖୁସି। ପଦାର୍ଥ ଯେତେ କହିଲେ ନ ହୋଇବ ଶେଷ, ଦେହବନ୍ତ ହୋଇ ଯହିଁ ପରମ ପୁରୁଷ। ଉତ୍ସବ ଯେ ସମାପତ ରାତି ଅଧ ହେଲା,
ଯଶୋଦାକୁ ଚାହିଁ ନନ୍ଦ ବଚନ ବୋଇଲା। ନନ୍ଦର ଯମୁନା ମଜ୍ଜନ ଓ ଶ୍ରୀକୃଷ୍ଣଙ୍କ ଦ୍ୱାରା ଉଦ୍ଧାର। ଆଗ ଦେବୀ କାର୍ଯ୍ୟ କରିଅଛି ଶ୍ରମ ପାଇ, ଯମୁନା ନଦୀରେ ସ୍ନାନ କରି ଆସେ ଯାଇ। ପୁତ୍ରକୁ ଘେନି ଭିତରେ ତୁମ୍ଭେ ନିଜେ କର, ଏତେ ବୋଲି ନନ୍ଦ ତହୁଁ ଗଲେ ଧାତିକାର। 10-20 ପରିବାରୀ ସଙ୍ଗତେ ଅଛନ୍ତି, ତିଳ ଏଳା ସୁଗନ୍ଧ ଦ୍ରବ୍ୟ ଘେନିଛନ୍ତି। କାଳିନ୍ଦୀ ନଦୀରେ ନନ୍ଦ ପ୍ରବେଶିଲେ ଯାଇ, ଜଳରେ ପଶିଲେ ନନ୍ଦ ତୈଳ ଲଗାଇ। ଶୁକ ମୁନି ବୋଲନ୍ତି ଯେ ପରୀକ୍ଷା ଶୁଣନ୍ତି, ନନ୍ଦ ଜଳରେ ପଶନ୍ତେ ବରୁଣ ନୃପତି। ନନ୍ଦର ପାରୁ ସେ ଆସି ହୋଇଲେ ପ୍ରବେଶ, ଆମୋଦ କରଇ ନନ୍ଦ ଶ୍ରୀଅଙ୍ଗ ସୁବାସ। ମଥାରେ ତିଳ ଏଳା ଓ ଛଇ ଲଗାଇ, ଛଳର ଭିତରେ ପଶି କୃଷ୍ଣ ସୁମରଇ। କେବଳ ପାଣି ଗଭୀର ଜଳରେ ବୁଡ଼ିଲା, ବୁଡ଼ନ୍ତେ ବରୁଣ ଜଳ ମଧ୍ୟ ଘେନି ଗଲା। ସଙ୍ଗ ଲୋକମାନେ କୂଳେଛନ୍ତି ଉଭା ହୋଇ, ପାତାଳ ବୈକୁଣ୍ଠପୁରେ ଲୁଚାଇଲା ନେଇ। କୂଳେ ଥିବା ଲୋକମାନେ ରହିଛନ୍ତି ଚାହିଁ, ଏମନ୍ତ ଅର୍ଦ୍ଧ ଦିବସ ବେଳ ହେଲା ତହିଁ। ସଙ୍ଗେ ଥିବା ଲୋକମାନେ କୂଳେଛନ୍ତି ଚାହିଁ, ଏତେବେଳ ଯାଏ ନନ୍ଦ ନ ଆସେ କିମ୍ପାଇଁ। ଏକା ବୁଢ଼ାକେ ନନ୍ଦର ଆସିଲେ ଆବର, କେଣେ ଗଲେ ନନ୍ଦ ରାଜା ଏ ତ ଚମତ୍କାର। ଡାକ ଦିଅନ୍ତି ଜଳୁ ନ ଆସେ କିମ୍ପା ଫେରି, ନ ଦେଖି ବିସ୍ମୟ ହେଲେ ଧାଇ ପରିବାରୀ। କେବଲେ କୁମ୍ଭୀର ଧରି ଟାଣି ଘେନି ଗଲା, କେବଲେ ନଦୀର ସ୍ରୋତ ଭସାଇଣ ନେଲା। କେବଲେ ମଗର ମାରି ଚାପି ଦେଲା ଦାନ୍ତେ, କେବଲଇ ନନ୍ଦ ଆଉ ନାହିଁ ନା ଜୀବିତେ। କେବଲଇ ଅବା ବୁଢ଼ୀ ଅଛି ତୁନି ହୋଇ, କେବଲେ ଜଳ ଭଉଁରୀ ମାଡ଼ି ଦେଲା କାହିଁ। କେବଲେ ଖୋଜିବା ଚାଲ ଜଳେ ପଶି ଯାଇ, ଧରି ନନ୍ଦକୁ ଆଣିବା ପାଣିରୁ ଉଠାଇ। ଏତେ ବୋଲି ପଶିଲେ ଯେ ଜଳର ଭିତରେ, ଚାରି ପାଖ ଦରାଣ୍ଡନ୍ତି ଯେ ଯାହାରି କରେ। ଦୁସ୍ତର ବରଷା ଶେଷ ବରଷାର କାଳ, ବେନି କୂଳ ମାଡ଼ି ବହେ ଯମୁନାର ଜଳ। ତାତେକ ପର୍ଯ୍ୟନ୍ତ ଖୋଜି ନ ପାଇଲେ ଲେଶ, ବିଚାରି ବୋଲନ୍ତି ଏବେ କରିବା ହୋ କିସ। ବରଷା କାଳେ ବିଧାତା ବିରସ ହେଲାଣି, ବିସ୍ତାର ଅତି ଗଭୀର ଯମୁନାର ପାଣି। ବେନି କୂଳ ବୁଲି ବହେ ପ୍ରଖର ସହତି, ହାତୀ ଭଙ୍ଗା କାଠ ଫେଣ ମାଡ଼ି ଆସେ କତି। ଫଣା ଟେକି ସର୍ବଭାଷୀ କରନ୍ତି ଗର୍ଜନ, କୁମ୍ଭୀର ମାନେ ଦିଶନ୍ତି ପର୍ବତ ସମାନ। ସାଙ୍କୁଶ ମଗର କେତେ କେ ପାରିବ ଗଣି, ଏଥିରେ ପଶିଣ ଖୋଜି ମରିବା ନ ଜାଣି। ଅନିମିତ୍ତେ ଏଠି କିମ୍ପା ହରାଇବା ପ୍ରାଣ, ଜାଣିଲୁ ନିଶ୍ଚେ ନନ୍ଦକୁ ନେଲା ଯମରାଣ। ଯଶୋଦା ଛାମୁରେ ଚାଲ କହିବା ହୋ ଯାଇ, ଭଲ ମନ୍ଦ ହେଉ ସ୍ୱାମୀ ଖୋଜୁ ଆପେ ଥାଇ। ଏଣେ ସେ ଯଶୋଦା ରାଣୀ ଅନ୍ନ ରାନ୍ଧି ଗାଳି, ଘୋଡ଼ାଇ ଦେଇ ତହିଁରେ ସୁବର୍ଣ୍ଣର ଥାଳି। ବୁଭୁକ୍ଷତେ ସ୍ନାନ ଅର୍ଥେ ନନ୍ଦ ଯାଇଛନ୍ତି, ସୋପୋକ ଅନ୍ନ ଭୁଞ୍ଜିଣ ସ୍ୱାମୀ ହେବେ ଶାନ୍ତି। ଏସନ ଭାଳି ଯଶୋଦା ରତ୍ନ ଝରି ଧରି, ସୁବାସ ଗନ୍ଧ ପନିର ନିରେ ପୂର୍ଣ୍ଣ କରି। ଦାଣ୍ଡ ଦୁଆର ଆବୋରି ବାଟ ଅଛି ଚାହିଁ, ଏ ସମୟେ ପରିବାରୀ ପ୍ରବେଶିଲେ ଯାଇ। ଯଶୋଦା ବୋଇଲେ କ ଗୋବିନ୍ଦ ନଇଲେ, ଦାସୀଏ ବୋଇଲେ କ ସେ କେଉଁ କତି କଲେ। ଭୃତ୍ୟଙ୍କ ମୁଖରୁ ମଧ୍ୟ ସେହି ରୂପେ ଶୁଣି, ମୂର୍ଚ୍ଛା ହୋଇଣ ପଡ଼ିଲେ ନନ୍ଦର ଘରଣୀ। ଯଶୋଦାର ସନ୍ନିଧିରେ ଦାସୀମାନେ ଥିଲେ, ଆଶ୍ୱାସନା କରି କରି ତୋଳିଣ ଧଇଲେ।
ଖଦି ଚାମର ବିଞ୍ଚଣି ଘେନି କେହି ବିଞ୍ଚେ, ଘଡ଼ିକ ପର୍ଯ୍ୟନ୍ତେ ଚେତା ନ ଆସି ସୁସଞ୍ଚେ। ଦୁଇ ଘଡ଼ିରେ ଚେତନା ପଶିଲା ଶରୀରେ, ହାହା କାନ୍ତ ବୋଲି କାନ୍ଦି ଉଠେ ଉଚ୍ଚ ସ୍ୱରେ। ହାହା ଦଇବରେ ଦେଲୁ କଷଣ ତୁ ମତେ, ପଞ୍ଚଭୂତ ଆତ୍ମା ରହି ଅଛି ହୃଦଗତେ। ଅକାଳ ମରଣ ସ୍ୱାମୀ ତୁମ୍ଭଙ୍କୁ ତ ଥିଲା, ହରସ କାଳେ ବିଧାତା ବିରସ ଲୀଳା। ମଝିବା ତହୁଁ ମୃତ୍ୟୁ ଶସ୍ତ୍ର ଗୁଣେ ଭଲ, କେବଳ ଦୋଷେ ବିଧାତା କଲା କଲବଲ। କାହାର ଆଗେ କହିବି ମନର ବେଦନା, ଭୋ ଧର୍ମ ଦେବ ସଙ୍କଟୁ ରକ୍ଷା କର କିନା। ଏମନ୍ତେ ଯଶୋଦା ଦେବୀ ବ୍ୟାକୁଳିତ ହୁଏ, ଅନେକ ଶୋକ ଭରେ ସେ କହନ୍ତି ଥୋକାଏ। ଅଚଳାଚଳ ସମ୍ପତ୍ତି ପଡ଼ୁଅଛି ମାଡ଼ି, ଆନକେ ରକ୍ଷା କରିବ ଗଲ ମୋତେ ଛାଡ଼ି। ଅପୁତିକ ଘରେ ପୁତ୍ର ହୋଇଲା ଜନମ, ତାହା ଦେଖି ନ ପାରିଲେ ସନକ କର୍ମ। ତୁମ୍ଭେ ତ ଅର୍ଜିଲ ନାଥ ଅନେକ ସମୃଦ୍ଧି, ଭୋଗ କରି ନ ପାରିଲ ମୋତେ ଦେଲ ବ୍ୟାଧି। ଆହାରେ ଦଇବ ମୋତେ ଅସାହା ହୋଇଲୁ, ଅଗାଧ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ଏମନ୍ତେ କହିବି କଳ ଯଶୋଦା ହୁଅଇ, କେଶବାସ ଅସମ୍ଭାଳ ବାଳୁତ ପରାଇ। ଧାଇ ମୁଦୁସୁଲି ଯେତେ ପରିବାରି ଥିଲେ, ଯଶୋଦା ବିଳାପ ଦେଖି ସକଳେ ରାବିଲେ। ବନ୍ଧୁ ସୁହୃଦ ସଙ୍ଗାତ ପାଖେ ମୈତ୍ର ଯେତେ, ରୋଦନ ଶୁଣି ସନ୍ନିଧେ ମିଳିଲେ ସମସ୍ତେ। ଉପନନ୍ଦ ବସୁନନ୍ଦ ଚନ୍ଦ୍ରସେନା ସାଥେ, ଗୋପ ସ୍ତ୍ରୀ ରୋଦନ କରନ୍ତି ସମସ୍ତେ। ସମୁଦ୍ର ଗର୍ଜନ ପରି ଶୁଭେ ମୁଖରାବ, ଜଣ ଜଣକେ ଯଶୋଦା କରନ୍ତି ସଦ୍ଭାବ। ଏ ସନକ ନନ୍ଦ ଘରେ ହେଲା ହାଲା ହଳି, ପାଞ୍ଚ କ୍ରୋଶ ପରିଜନ୍ତେ ପଳଇ ଉଛୁଳି। ରତ୍ନ ଦୋଳିର ଉପରେ କୃଷ୍ଣ ଥିଲେ ଶୋଇ, ନିଦ୍ରା ଭରେ ନିଦ୍ରା ଯାଉଥିଲେ ବେନି ଭାଇ। ମୁଖରାବ ଗହଳରେ ଭାଙ୍ଗିଗଲା ନିଦ, ଶ୍ରୀକରେ ନୟନ ମଳି ଉଠିଲେ ଗୋବିନ୍ଦ। ଅଶେଷ କଥା ଯାହାକୁ ସବୁଠାରେ ଦୃଶ୍ୟ, ସର୍ବଜ୍ଞ ସନାତନ ଯେ ପରମ ପୁରୁଷ। ଧରଣୀର ମହାଭାରା ନିବାରିବା ପାଇଁ, ଦ୍ୱାପରେ ଅବତରିଲେ ନର ଦେହ ବହି। କରାଇଛନ୍ତି ସମସ୍ତ ପ୍ରାଣୀ ମନ ଭ୍ରମ, ଛଦ୍ରମେ ବାଳୁତ ରୂପ ଧରି ପରମ ବ୍ରହ୍ମ। ଧ୍ୟାନେ ନିରୂପି ଜାଣିଲେ ଦେବ ଦଇତ୍ୟାରି, ଆମ୍ଭର ପିତାଙ୍କୁ ଜଳ ଦେବ ନେଲେ ହରି। ନ ଜାଣି ପିତା ରାତ୍ରରେ କିମ୍ପା ଜଳେ ପଶି, ଧର୍ମଶାସ୍ତ୍ର ପ୍ରମାଣିତ ହେଲେ ମହାଦୋଷୀ। 7 ଘଡ଼ିରୁ 11 ଘଡ଼ି ରାତ୍ରି ଯାଏ, ଏକାଳେ ଯମୁନା ଜଳ ଛୁଇଁ ନ ଯୋଗାଏ। ଜ୍ଞାନବନ୍ତ ନନ୍ଦ ଗଲେ ମହାନିଶା କାଳେ, ତୈଳ ଉଚ୍ଛିଷ୍ଟ ହୋଇ ପଶିଲେ କଜଳେ। ବିଚାରିଲେ ତାଙ୍କର ତ କିଛି ନାହିଁ ଦୋଷ, ଆପଣା କଲା କର୍ମରୁ ଆପେ ପାଏ ପ୍ରାସ। ଏତେ ଭାଳି ବରୁଣକୁ ଚିନ୍ତା କଲେ ହରି, ଉଚାଟ ଲାଗିଲା ତାକୁ ରତ୍ନାକର ପୁରୀ। କନ ରତ୍ନ ବିମାନେ ନନ୍ଦକୁ ଯେ ବସାଇ, ବେଗରେ ମଗର ପୃଷ୍ଠେ ବିଜେ କଲେ ଯାଇ। ବିଜୟ ନାମରେ ମଣି ପାଦ ପଦ୍ମେ ଥୋଇ, ସାଷ୍ଟାଙ୍ଗେ ଶୁଭିଲା ପୁଣି ଘଡ଼ ଘାଲି ଦେଇ। ରତ୍ନାକର ରାଜ ଦେଖି ପ୍ରଭୁ ଭଗବାନ, ଅତ୍ୟନ୍ତ ରୂପ ପ୍ରକାଶ କଲେ ତତକ୍ଷଣ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚତୁର୍ଭୁଜେ, ଶିରେ ସିଙ୍କି ପୁଚ୍ଛ ରତ୍ନ କିରୀଟି ବିରାଜେ। ଛାମୁରେ ଜୟ ବିଜୟ ଦ୍ୱାରପାଳ ବିଜେ, କନକ ସିଂହାସନରେ ଦେବ ଦେବ ରାଜେ। ନୀଳମଣି କାନ୍ତି ଜିଣି ଶୋଭା ବିରାଜଇ,
ବିନତା ସୁତ ଆଗରେ ଅଛି ଉଭା ହୋଇ। ଚଉପାଶରେ ଅଶେଷ ମୁନି ଗଣ ଛନ୍ତି, ମହାଲକ୍ଷ୍ମୀ ଠାକୁରାଣୀ କୋଳେ ବିରାଜନ୍ତି। କର୍ଣ୍ଣେ ମର୍କତ କୁଣ୍ଡଳ ଗଳେ ବନମାଳ, ଜଗମୋହନ ମୂରତି ଧରି ନନ୍ଦବାଳ। ନବରତ୍ନ ମେଖଳା ସେ ପିନ୍ଧି ପିତବାସ, ନୀଳ ମେଘରେ ଯେସନେ ବିଜୁଳିର ତ୍ରାସ। ଲାବଣ୍ୟ ଗୁଣ ନିଧି ଯେ ଠାକୁରଙ୍କ ମଣି, ଭକ୍ତ ରକ୍ତ ପଦ୍ମ ପାଦ ବେନି ମକରତ ପାଣି। କୌତୁକେ ସନକ ରୂପେ ଲକ୍ଷ୍ମୀ ସାଇଁ, ଏକା ବରୁଣେ ଗୋଚର ଆନେ ଦୃଶ୍ୟ ନାହିଁ। ଦେଖି ନିସ୍ତାରିଲି ବୋଲି ବରୁଣ ବୋଇଲେ, ସପ୍ତବାର ଘଡ଼ ଘାଲି ପାଦରେ ଶୋଇଲେ। ରତ୍ନାକର ନୃପତିର ବୋଲେ ନାରାୟଣ, ଏସନ ଅନ୍ୟାୟ କଥା କଲ କି ବରୁଣ। ତୁହି ତ ଜାଣୁ ଆମ୍ଭର ନନ୍ଦ ବୋଲେ ପିତା, ଗୁରୁ ମହାଗୁରୁ ଆଦି ଦୈବ ଦେବତା। ଦଇବେ କାର୍ଯ୍ୟ କାତର ବିକ୍ଷୋଭିତ ବେଳେ, ଭୋଜନ ଆତୁର ହୋଇ ପଶିଲଇଁ ଜଳେ। ଉତ୍ତମ ଲୋକଙ୍କୁ ଅଳ୍ପେ ଲଙ୍ଘିତ ନ ପାରି, ଏତେ ମାନ ଦୋଷ ତୁ ଆମ୍ଭଙ୍କୁ ସହି ପାରି। ନ ଜାଣି ମାପଣେ ସ୍ୱାମୀ କରିଛି ମୁଁ ଦୋଷ, କ୍ଷମା ଗୁଣେ ତାହା କ୍ଷମା କର ପିତବାସ। ସକଳ ଦେବଙ୍କ ପରେ ତୁମ୍ଭେ ତ ଠାକୁର, ତୁମ୍ଭର ଭିଆଣ ସିନା ଏହି ଚରାଚର। ତୁମ୍ଭେ ଯେ ଆକାଶ ଜଳ ସ୍ଥଳ ଶୂନ୍ୟ ରୂପୀ, ଅଶେଷ କୋଟି ବ୍ରହ୍ମାଣ୍ଡ ସବୁଠାରେ ବ୍ୟାପୀ। ଲାଭ ହାନି ସୁଖ ଦୁଃଖ ନୀତି ଧୃତି ନାନା, ସକଳ ସଂସାର ନାଥ ତୁମ୍ଭର ରଚନା। ତୁମ୍ଭେ ସର୍ଜିଛ ବଧି ବିଧି ମାନ ଜାଣି, ସେହି ଆଚାରେ ରହିବେ ସକଳ ପରାଣୀ। ଦେଖୁ ଦେଖୁ ତୁମ୍ଭ ପିତା ଅନ୍ୟାୟ ଯେ କଲେ, ମହାନିଶା କାଳେ ଆସି ଜଳରେ ପଶିଲେ। ଦେଖି ଜଳ ଚରେ ନେଲେ ମୋଛା ମୁକୁ ହରି, ମୁଁ ତାଙ୍କୁ ବସାଇ ରତ୍ନ ସିଂହାସନ ପରି। ଭଲେ ଆଣି ବଇଁ ତୁମ୍ଭ ପିତା ନନ୍ଦ ବୋଲି, ଏକେ ସ୍ୱରୂପ ଦେଖିଣ ନିସ୍ତାର ପାଇଲି। ଏମନ୍ତ ବୋଲି ବରୁଣ ରାଜା ସ୍ତୁତି କଲା, ସ୍ୱାମୀଙ୍କ ଛାମୁରେ ଆଣି ନନ୍ଦ ସମର୍ପିଲା। ଆଜ୍ଞା ପାଇ ରତ୍ନାକର ଗଲେ ନିଜ ପୁରୀ, ରଚିଲେ ସେ ବିଶ୍ୱକୂଟ ମାୟା ଦେବ ହରି। ଦୋଳି ଶୟନେ ବାଳୁତ ରୂପ ଗୁପ୍ତ କାୟା, ଧାଇ ପରି ବାରି ମାନେ ନ ଜାଣନ୍ତି ମାୟା। ନନ୍ଦ ମୃତ୍ୟୁ ହେବ ବୋଲି ବିଚାରନ୍ତି ବସି, ଏସନ ସମୟେ ନନ୍ଦ ମିଳିଲେ କଆସି। ବିଷ୍ଣୁ ମାୟା ମୋହେ ନନ୍ଦ କିଛି ନ ଜାଣିଲେ, ଏତେ କଥା ହେଲା ସ୍ୱପ୍ନ ପ୍ରାୟ କମଣିଲେ। ବାଳ ଶୁଖାଇଲେ ଆଣି ଯଶୋଦାଙ୍କ ଆଗେ, ଦୂରରୁ ଦେଖି ଯଶୋଦା ଦେବୀ ଉଠି ବେଗେ। ନନ୍ଦ ରାଜା ପଚାରନ୍ତି ଯଶୋଦାକୁ ଚାହିଁ, ସମସ୍ତେ ବସିଛ କିମ୍ପା ବିଷାଦିତ ହୋଇ। ଯଶୋଦା ବୋଇଲେ ଗଲ ସ୍ନାନକୁ ଯମୁନା, ତୁମ୍ଭର ଉଛୁର ଦେଖି ଆମ୍ଭର ଶୋଚନା। ନନ୍ଦ ବୋଲେ ଆମ୍ଭେ ଅଛୁ ଦିନକ ଭୋକିଲା, ଶରୀରେ ଶ୍ରମ ବିଶେଷ ପାଇଅଛୁ ଭଲା। ଅବଗାହି ଘଡ଼ି ଏକ ଜଳେ ବୁଡ଼ିଥିଲୁ, ଦେହ ସୁସ୍ଥ ହୋଇବାରୁ ଉଠିଣଇଲୁ। ଯଶୋଦା ଦେବୀ ସେବକ ଲୋକେ ବୋଲି ମନ୍ଦ, ଷଡ଼ରସରେ ଭୋଜନ କଲେ ବସି ନନ୍ଦ। ସମସ୍ତ ଲୋକ ଯେ ଦେଖି ହରସ ନନ୍ଦକୁ, ଯଶୋଦା ସ୍ତନରୁ କ୍ଷୀର ଦେଲେ ଗୋବିନ୍ଦଙ୍କୁ। ବଢ଼ିଲା ସକଳ କାର୍ଯ୍ୟ ସୁଖେ ନିଦ୍ରା ଗଲେ, ସୁରତୁ ପରୀକ୍ଷ ରାଜା ସୁଖ ଯେ କହିଲେ। ଶକଟାସୁର ଗୋପନଗରେ ପ୍ରବେଶ ଓ ନିର୍ଜକାୟ ଗୋପନ। ଏଥୁ ଅନନ୍ତରେ ଶୁଣ ପାହିଲା ରଜନୀ,
ଗଗନରେ ଉଦେ ସ୍ୱାମୀ ହେଲେ ଦିନମଣି। ରାତ୍ର ପ୍ରଭାତ ଉଠିଲେ ସର୍ବଗୋପ ନାରୀ, ବସାଇ ଯେ ନବଲକ୍ଷ ଗୃହ ଗୋପପୁରୀ। 10-20 ଗୁଆ ବୁଲେ ଏକ ଏକ ଘରେ, ଗୋପୀଙ୍କ ପରି ସୁନ୍ଦରୀ ନାହାନ୍ତି ସ୍ୱର୍ଗରେ। ରାତ୍ର ପ୍ରହର କଥାଉଁ ଉଠି ଗୋପାଳୁଣୀ, ଦଧି ମନ୍ଥନ କରନ୍ତି ସିନ୍ଧୁ ପୋଷଜିଣୀ। ଅଧାମଲ ବଣି ଦଧି ଦୁଧ ଘୃତ ସର, ପସରା ଘେନି ବିକନ୍ତି ଯାଇ ମଧୁପୁର। ଦେବ ବିପ୍ର ରାଜାଙ୍କର ନିଯୋଗ ଦିଅନ୍ତି, ହାଟେ ଦାଣ୍ଡେ କେହୁ ଘେନି ବୁଲାଇ ବିକନ୍ତି। ଗୋପନଗ୍ର 50 କ୍ରୋଶ ମଥୁରାକୁ, ରାତ୍ର ଦିବସ ପସରା ନିଅନ୍ତି ସେଠାକୁ। କଂସ ରାଜା ତେଜ ପୁଣି ନ ଲାଗେ ଯହିଁକି, ଆନ କିସ ପଟାନ୍ତର ଦେବା କତହିଁକି। ଆନନ୍ଦେ ଗୋପନଗରେ ବିହରନ୍ତି ନରେ, କୁବେର ସମାନ ଧାନ ଧାନ୍ୟ ଘରେ ଘରେ। ଗ୍ରହ ପୀଡ଼ା ରାଜ ଭୟ ନାହିଁ ଅଗ୍ନି ଭୟ, କାହାରି କିଛି ହିଁ ଚିନ୍ତା ନାହିଁ ପୁଣ୍ୟମୟ। କୋଟି ପାଦେ ଯହିଁ ବିଜେ ଦେବୀ କମଳିନୀ, ଆମର ବିଦ୍ୟା ଧରିକି ଗୋପର ରମଣୀ। ନିକଟେ କାଳିନ୍ଦୀ ନଦୀ ଗଭୀର ଯେ ଜଳ, ବୃନ୍ଦାବନେ କୁଞ୍ଜେ ଶୋଭା ସେ ନଦୀର କୂଳ। ତହିଁ ପାରୁ ସେ ଅଛଇ କଦମ୍ବ ବିପିନ, ଖଣ୍ଡେ ଦୂରେ ଅଛି ଗିରି ଗୋବର୍ଦ୍ଧନ ବନ। ଗୋପନାୟିକା ମାନଙ୍କୁ ଘେନି ବନମାଳୀ, କରିବେ ନାନା ରଙ୍ଗରେ ରସ ରସ କେଳି। କୃଷ୍ଣ ଭକତ ନାରଦ ଯେହୁ ମହାମୁନି, କୁଞ୍ଜବନ ସାମର୍ଜନ୍ତି ସାମର୍ଜନୀ ଘେନି। ଗୋପାଙ୍ଗନା ଅଙ୍ଗ ସଙ୍ଗେ ହରି ମହାପାପ, 33 କୋଟି ଦେବତା ତହିଁ ତରୁ ରୂପ। ବୃନ୍ଦାବନେ ଫଳ ବନ ତରୁଛନ୍ତି ଯେତେ, ଫଳ ପୁଷ୍ପରେ ଯେ ପୂର୍ଣ୍ଣ ଯେ ଯା ଅନୁମତେ। କୃଷ୍ଣ ଗୋପେ ଅବତାର ହେବେ ଥିଲେ ଜାଣି, ଷଡ଼ ଋତୁ ଷଡ଼ ବନ ବିଧାତା ନିର୍ମାଣୀ। ନନ୍ଦନ ବନ ନିକୁଞ୍ଜ ମଧୁ ବୃନ୍ଦାବନ, ରୁଦ୍ର ଅମ୍ବିକା ଘେନିଏ ଷଡ଼ ବିଦ୍ୟମାନ। ବ୍ରହ୍ମାପୁତ୍ର 64 ସହସ୍ର ଯେ ଯତି, ମୁକତି ହେବା ନିମନ୍ତେ ଗୋପର ଯୁବତୀ। ସୁଲକ୍ଷଣୀ ସୁକୁମାରୀ ଅପୂର୍ବ ସୁନ୍ଦରୀ, ପୂର୍ବର ସାପେ ପୁଂସକ ନଂପୁସକ କରି। ସବୁ ହିଁ ଯେ ରୂପବତୀ ଅଟନ୍ତି ରାଧିକା, ସହଚରୀ ସୁଲକ୍ଷଣୀ ସଖା ଯେ ଦୁହିକା। ସର୍ବଗୁଣେ ସୁଲକ୍ଷଣୀ ସିଂହାଣୀ ସୁବୁଦ୍ଧି, ନୃତ୍ୟ ଗୀତ ଆଦି ସବୁ ବିଦ୍ୟା ଅଛି ସାଧି। କୋଇଲି ସୁତାରେ ପାରେ ହସ୍ତିକି ଯେ ବାନ୍ଧି, ରୂପ ରୂପରେ ବୁଲେ ସବୁ ଘର କନ୍ଦି। ଗୋପୀ ଗୋବିନ୍ଦ ଉଭୟ ବାର ତାକୁ ପାଇ, ଯତନେ ବିଧାତା ତାହା ଅଛଇ ଭିଆଇ। କହନ୍ତେ ଯେ ନ ସରଇ ଗୋପର ମହିମା, ଅନେକ ଯତନେ ବଢ଼ି ଅଛି ବିଶ୍ୱକର୍ମା। ସନ୍ନିଧେ ଯମୁନା ନଦୀ ପବିତ୍ର ନିର୍ମଳ, ଧ୍ୱଂସର ମହାପାତକ ମାନ ସେହି ଜଳ। କହନ୍ତି ଯେ ଇନ୍ଦ୍ର ପ୍ରତି ବାକ୍ୟ ସୁକ ମୁନି, ଶୁଣ ହେ ପରୀକ୍ଷ ରାଜା ଭାଗବତ ବାଣୀ। ଏଥୁ ଅନନ୍ତରେ କଂସ ରାଜା ସନ୍ନିଧାନେ, କର ଯୋଡ଼ି ଜଣାଇଲେ ଦେଶାଉର ମାନେ। ସାବଧାନେ ଶୁଣ ପ୍ରଭୁ ଦୈତ୍ୟ ଶିରୋମଣି, ଗୋପରୁ ବାନର ଘେନି ଆସିଲୁ ଏ କ୍ଷଣି। ଶ୍ରୀକୃଷ୍ଣ ଯେ କାମ ପାଳ ନନ୍ଦ ବେନି ବଳା, ଛଦ୍ରମେ ବାଳୁତ ରୂପ ତେଜ ନର୍ଗଳା। ଦୋଳି ଶୁଆଣି ବେଳେ ଯେ ଜାଣିଲୁ ଏ ମନ୍ତି, ଦାନବ କାଳ ଅନ୍ତକ ସେ ପ୍ରଭୁ ଅଟନ୍ତି। ବାଳକ ବେଳୁ ତାଙ୍କର ଏସନ ସାହସ, ପୁତନା ନାମେ ରାକ୍ଷସୀ ହେଲେ କଲେ ନାଶ। ଅଦ୍ଭୁତେ ଅଖଡ଼େ ଶୁଣି ତୃଣାବର୍ତ୍ତ ମଲା, ତାଙ୍କ ବ୍ୟତିରେକେ ତାକୁ ଆନକେ ମାଇଲା। ବିଚାର କରିଣ କାର୍ଯ୍ୟ କର ବେଗେ ସିଦ୍ଧ, ତା ନହିଲେ ନାଶ ଯିବ ମଥୁରା ସମୃଦ୍ଧ। ଚାରୁ ମୁଖୁ ଏ ବଚନ ଶୁଣି କଂସାସୁର,
ଚକିତେ ଚାହିଁଲେ ମୁଖୁ ନ ଆସେ ଉତ୍ତର, ହୃଦୟ କମ୍ପିଲା ଅଙ୍ଗୁଶ୍ରବେ ଶ୍ରମ ଝାଳ, ଓଷ୍ଠ କଣ୍ଠ ତାଳୁ ଶୁଖି କମ୍ପିଲା କପାଳ, ଚିନ୍ତା ଭରେ ନିଶ୍ୱାସ ଯେ ବହେ ଖର ତର, ଛାତି ଦମ ଦମ ହୋଇ ପଡ଼ଇ ତାହାର, ବାଳୁତ ପ୍ରାୟ ତାହାର ଛନ ଛନ ମତି, ଗଗନ ନିରେଖି ପୁଣି ଚାହିଁ ଚଉକତି, ଭୋ ଧର୍ମ ଦେବତା ମୋତେ ହୋଇଲୁ ଅସାହା, ବୁଡ଼ିଲି ମୁଁ ଚିନ୍ତା ଜଳେ କହିବଇଁ କାହା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣିଲଇଁ ହେଳେ, ବାଳୁତ ହସ୍ତେ ମୋ ମୃତ୍ୟୁ କର୍ମର ବଳେ, କେବଳ ପ୍ରକାରେ ନାଶ କରିବି ମୁଁ ତାହା, ଭୋ ଧର୍ମ ଦେବତା ମୋତେ ହେଉ କି ନା ସାହା, ସାପ ଦେଇଛି ଗୋମତ ନାମେ ତପୋନିଷ୍ଠି, ଗୋପନଗ୍ର ମାଡ଼ିଲେ ତ ମୂର୍ଧା ଯିବ ଫାଟି, ତେଣୁ ଗୋପନଗ୍ରକୁ ମୁଁ ନ ପାରଇ ଯାଇ, ଆପଣା କାର୍ଯ୍ୟ ତତ୍ପର କରନ୍ତି ନା ମୋହି, ଏମନ୍ତ ପ୍ରକାରେ ଶୋକ କରେ ଦଣ୍ଡଧାରୀ, କେ ମୋତେ ଏଥୁ ରଖିବ ହୁଅ ଆଗୁସରି, କରପତ୍ର ଯୋଡ଼ି ବୋଲେ ସକଟା ଅସୁର, ମାରି ଆଣି ଦେବି ନିଶ୍ଚେ ନନ୍ଦର କୁମର, କାହିଁକି ତୁ ଏଡ଼େ ଚିନ୍ତା କରୁ ଅକାରଣେ, ମୁହିଁକି ନ ଯୋଗାଇଲି ଏକା ଭୃତ୍ୟପଣେ, କୁବେର ଯେ ନୈଋତ ଯମ ବୈଶ୍ୱନର, ଇନ୍ଦ୍ର ଚନ୍ଦ୍ର ଯେ ବରୁଣ ଦେବ ଦିବାକର, ସମସ୍ତେ ଯେବେ ଯୁଝିବେ ମୋତେ ପରିଘାଇ, ଅବହେଳେ ସଂଗ୍ରାମ ମୁଁ କରିପାରେ ତହିଁ, ପାମର ନନ୍ଦ ଗୌଡ଼ ବାଳପୁତ୍ର ଏକା, ତାହାକୁ ମନେ ତୁମ୍ଭର କିମ୍ପା ଏଡ଼େ ଶଙ୍କା, ଦେବ ଇନ୍ଦ୍ର ଆଦି କରି ତୋର ବଶବର୍ତ୍ତୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତୁ ଏକ ଚକ୍ରବର୍ତ୍ତୀ, ତୁମ୍ଭେ ଏବେ ଆଜ୍ଞା ମୋତେ ଦିଅ ନୃପମଣି, ନନ୍ଦ ଗୌଡ଼ ପୁଅକୁ ଧରି ଦେବି ଆଣି, ଅନେକ ମାୟା ଜାଣଇ ମୁହିଁ କୁଟ ବୁଦ୍ଧି, ନାନାଦି ଉପାୟ କାର୍ଯ୍ୟ କରିବି ତ ସିଦ୍ଧି, କଂସ ବୋଲେ ତୃଣ ଯୋଗୁଁ ଲାଗିଲା ଅପ୍ରତେ, ସତେ ନନ୍ଦ ପୁଅକୁ କେ ମାରିଦେବ ମୋତେ, ତେଡ଼େ ମହାବୀର ଗଲା ଅଖଡ଼େ ବିନାଶ, ପୁତନା ନ ଯାଉଥିଲା ସ୍ତନେ ଧରି ବିଷ, ସକଟାସୁର ବୋଇଲା ନକର ଶୋଚନା, ଜନମ ହେଲେ ଅବଶ୍ୟ ଭାବି ମୃତ୍ୟୁ ସିନା, ଆବର ବିଶେଷ ଆମ୍ଭେ ଅଟୁ ଶୁଦ୍ଧ ଜାତି, ମରଣ ନିଶତ ହେବେ ପାଇ ନର୍କ ଗତି, ତୁମ୍ଭେ ଯେ ବୋଲ ପୁତନା ତୃଣ ଗଲେ ନାଶ, ଉପାୟ ନ କଲେ ପଛେ ପାଇ ଅପଯଶ, ବନ୍ଧ ଫାଟି ପାଣି ଯେହ୍ନେ ପଡ଼ି ରନ୍ଧ୍ର ବହେ, ଝର ବୁଝି ହେଲେ ପୁଣି ଅଧ ବାଟେ ରହେ, ଅଧିକ ହେଲେ ବନ୍ଧନୁ ଭାଙ୍ଗେ ପାଞ୍ଚ ହାତ, ସେ ବନ୍ଧ ବାନ୍ଧିନୁ ହଇ ପଡ଼େ ମହାସ୍ରୋତ, ପରିଶ୍ରମ ଲୋକଙ୍କୁ ଯେ କରିବ ଅଗ୍ରଣୀ, ସଂସାରେ ଅନେକ ସାଧୁବାଦ ପାଇ ପୁଣି, ନନ୍ଦ ଗୌଡ଼ ପୁଅକୁ ପୁଣି ଯଶ ନାହିଁ, ହାରିଲେ ସଂସାର ମଧ୍ୟେ କାହା ମୁଖ ଚାହିଁ, ନିଶ୍ଚୟ କରିଣ ଯେବେ ପାଇବି ବାରତା, ଆଗହୁଁ ପ୍ରକାଶ କେବେ ନ କର ଏ କଥା, ଏବେ ଗୋପନଗ୍ରକୁ ମୁଁ ଯିବଇଁ ଗୁପତେ, ସମୟ ପାଇଣ କାର୍ଯ୍ୟ କରି ବିଜୁକତେ, ଶତ୍ରୁ ବଳ ବୀର୍ଯ୍ୟ ଖୋଜି ସିନା ଶେଷ କରି, ତେବେ ଲେଉଟି ଆସିବି ତାକୁ ସିନା ମାରି, ଶୁଣି ବହୁତ ପ୍ରଶଂସା କରି ଦଣ୍ଡଧାରୀ, ଶ୍ରୀଭୁଜରେ ବନମାଳ ନେଇ ଗଳେ ଭରି, ଅନେକ ରତ୍ନ ଦେଇଣ ବୋଲେ ପୁରସରି, ଆସିବୁ ଶୁଭ ମଙ୍ଗଳ ଯୋଗେ କାର୍ଯ୍ୟ କରି, ଶୁଣିଣ ସକଟାସୁର ହେଲା ତ ସମତି, କଂସକ ଯେ ନମସ୍କାର କରଇ ତଡ଼ତି, ଅସୁର କାମ ରୂପୀ ସେ ଜାଣେ ନାନା ମାୟା, ଭଲ୍ଲୁକ ମନ୍ତ୍ରେ ଗୋପନ କଲା ନିଜ କାୟା, ମଥୁରାପୁର ବାହାର ପଶ୍ଚିମ ଯେ ମାର୍ଗେ, ଗୋପନରେ ପ୍ରବେଶିଲେ ଯାଇ ଅତି ବେଗେ,
ଗ୍ରାମ ପାଟଣା ଦେଖିଣ ପ୍ରଶଂସା କରି ରତ୍ନାକର କଟୁ କହି ନହି ବତା ସରି ଧନ୍ୟ ଗୋପାଳେ ତୁମ୍ଭର ଜୀବନରେ ସାଧୁ ଅଷ୍ଟମଲଙ୍କ ଗୌରବ ଗଞ୍ଜନ ବିରଧୁ ଅମୂଲ୍ୟ 1200 କି ପୁର ରୂପ ରାଶି ନହିଲେ କଂସ କେଶନ ଏଥେ ଅଛି ପେଶି ଏହାକୁ ପ୍ରଶଂସା ମୁହିଁ କରିବଇଁ କେତେ କେବଳ ଦେବତା ଜନ୍ମ ହୋଇଛି ଗୁପତେ ଯେଣିକି ଚାହିଁବ ତେଣେ ଦିଶୁଅଛି ଶୋଭା ବୃଦ୍ଧା ହୋଇ ଜଣେ ନାହିଁ ସର୍ବେ ନବ ଯୁବା ଏଡ଼େ ରୂପବନ୍ତ କେହି ନହିବ ଜଗତେ ଗୋପୀ ଗୋପାଳଙ୍କୁ ଦେଖି ବିଚାର ଚିତ୍ତେ ଏମନ୍ତ ପ୍ରଶଂସା କରି ସକଟା ଦୁର୍ମତି ଦେହକୁ ଲୁଚାଇ ଯାଇ ନନ୍ଦ ଗୃହ କତି କୋଲିଆ ଦୁଆର ଠାରୁ ଖଣ୍ଡେ ଦୂର ଛାଡ଼ି ଦଦରା ଶଗଡ଼ ହୋଇ ରହିଲା ସେ ପଡ଼ି ଅଖଚକ ଝର ଦଣ୍ଡା ପରର ଫଳି ଗଡ଼ ଗଡ଼ ଆଣି କାଠ ଦୋଷରି ବାକୁଲି କୁମ୍ଭ ଧରଣୀ ସାହାଟି ଲିଙ୍ଗ ଧରା କାଠି ଏସନକ ନାନା ବନେ ଶେଷ ଗଡ଼ ଗୋଟି ଦାଣ୍ଡରୁ ଆଡ଼ ହୋଇ ସେ ପଡ଼ିଲା ଅନ୍ତରେ କଂସ ରାଜା ହେତୁ କରି କଥା ହୃଦୟରେ ନନ୍ଦର ମନ୍ଦିରେ କରି ଅଛି ବୃଷ୍ଟିପାତ ନଗ୍ର ଲୋକ ଗଜାଗତ ଜାଣୁଛି ସମସ୍ତ କଥାର ସନ୍ଧିମାନଙ୍କୁ ଜାଣିନ ଦଇତ ଅସୁର କାମ ରୂପୀ ସେ ହୋଇଲା ଗୁପତ କଂସ ରାଜା 4 ଗଣ ଗୁପତରେ ଥାନ୍ତି ପ୍ରତିଦିନ ବାର୍ତ୍ତା ନେଇ ଛାମୁରେ ଦିଅନ୍ତି ନାନା ବ୍ୟଞ୍ଜନ ଗୋଟିକା ଦଧି ଦୁଧ ସର ମନ ସନ୍ତୋଷେ ଭୋଜନ କରଇ ଅସୁର ଏ ଚରିତ ଗୋପ ଲୋକେ ନ ଜାଣନ୍ତି ଆନ ଏକମାତ୍ର ଜାଣନ୍ତି ତା ପୁତ୍ର ଭଗବାନ ଅନ୍ତର୍ଯାମୀ ଠାକୁର ତା ନାମ ମାୟାଧର ସଂସାର ସାଗର ରୀତି କୌତୁକ ଯାହାର ଭଗ୍ନ ରୂପରେ ସକଟା ଦାଣ୍ଡେ ପଡ଼ିଅଛି ଜାଣନ୍ତି ଏ ହାତ ଦନ୍ତ କରି ନନ୍ଦ ବଛି ସୁକ ମୁନି ବୋଇଲେ ହେ ଶୁଣ ନୃପ ନାହା ଶ୍ରୀ ଭାଗବତ ପୁରାଣ ବ୍ୟାସ କହେ ଯାହା ଏଥୁ ଅନନ୍ତରେ ଦିନ କେତେ ହେକ ଯାଏ କହୁଏ ହୁ ଅର୍ଦ୍ଧମାନ ହେଲେ ନନ୍ଦ ପୁଏ ଗୋପୀ ଗୋପାଳ ସମସ୍ତେ ହେବେ ତାର ବସ ସର୍ବେ ଥାଇ ଦେଖୁଥାନ୍ତି ନ ଛାଡ଼ନ୍ତି ପାଶ କେହୁ ଅଗୁରୁ ଚନ୍ଦନ ଲେପୁଥାନ୍ତି ଆଣି ହଳଦୀ ସଙ୍ଗତେ ଗୋଳି କେ ପନିର ପାଣି ଗଳାରେ ସୋହଇ ମାଳା ମୁକୁତାର କଣ୍ଠି ମୋହିଲେ ଜଗମୋହନ ରୂପେ ବନ ସୃଷ୍ଟି ଦିବ୍ୟ ବ୍ୟାଘ୍ର ନଖମାଳ ଲୁଚେ କଣ୍ଠ ମାର୍ଗେ ଦିନକର ପ୍ରକାଶ କି ହେଲେ ନିଶା ଭାଗେ ମଥା ଗୋଟି ଜର ଜର ହୋଇଛି ତଇଳେ ବେନି କପୋଳ ଶୋଭିତ କୁଞ୍ଚିତ କୁନ୍ତଳେ ପାଦର ଉପରେ ଦେଇ ସ୍ୱାମୀ ପାଦ ଘେନି ସୁନାର ଦୋଳିରେ ବିଜେ ପ୍ରଭୁ ଶିରୋମଣି ବଖରା କନ୍ତେ ବଳଦେବ ଛନ୍ତି ଶୋଇ ଦୁଇ ଭାଇ ଯୋଗ ମାର୍ଗେ ଯୋଗ ନିଦ୍ରା ଯାଇ ସମସ୍ତ ପରିବାରୀ ଯେ ଯଶୋଦା ସୁନ୍ଦରୀ ଚାରିପାରୁ ସେ ତାଙ୍କର ଅଛନ୍ତି ଆଭୋରି ଦୋଳି ପହଞ୍ଚାନ୍ତି କେହି ଗାଇ ଦୋଳି ଗୀତ ଭୁଞ୍ଜାନ୍ତି କହିଲ ବଣି ଦୁଧ ସର ଘୃତ କେହି ଗୋପୀ କୃଷ୍ଣ ଘେନି ବୁଲେ ଘରେ ଘରେ କେ ଗୋପୀ ନେଇ ବସାନ୍ତି କୁଚର ଉପରେ ମୁଖେ ଚୁମ୍ବ ଦେଇ କରେ ଅଧରକୁ ପାନ ପୂର୍ଣ୍ଣଚନ୍ଦ୍ର ବଦନକୁ ଦେଖି ହତ ଜ୍ଞାନ କିଏ ଅପାଙ୍ଗ ନୟନ ଶରୀରେ ପକାଇ ମଦନ ଆରତେ କେହି କୃଷ୍ଣ ମୁଖ ଚାହିଁ ଉତ୍କଣ୍ଠିତ ରମାବଳୀ କଣ୍ଠ ଗଦ ଗଦ ପଞ୍ଚଭୂତ ଆତ୍ମାକୁ ଯେ ନ ମାଡ଼ଇ ନିଦ ନାସିକା ଉଲ୍ଲାସେ ଝମ ଝମ ହୁଏ କର୍ଣ୍ଣ କନ୍ଧରୁ ଖସି ପଡ଼ଇ ଓଢ଼ଣୀ ବସନ ହସ୍ତରୁ କଙ୍କଣ ଖସି ପଡ଼ଇ ଯେ ତଳେ
ପିନ୍ଧିଲା ବସନ ତିନ୍ତି ଓଦାଶ୍ରମ ଝାଳେ। ପ୍ରଖର ନିଶ୍ୱାସ ଝଳି ପଡ଼େ ଯେତେ ପ୍ରାଣୀ। କେଶବାସ ସମ୍ଭାଳ ହେଲେ ଗୋପାଳୁଣୀ। ଏ କୁଆଁରେ କଉ ଛୁଡ଼ି ନିଅନ୍ତି ଯେ ବଳେ। ଅଙ୍ଗ ସମାର୍ଜି ଚୁମ୍ବନ ଦେଇ ଗଣ୍ଡ ସ୍ଥଳେ। କେ କାଖରେ ବସାଇ କେ କାନ୍ଧରେ ବସାଇ। କେ ଶ୍ରୀଅଙ୍ଗ ମୁଖ ଚାହିଁ ଚାଟୁ କହୁଥାଇ। ଏହି ପ୍ରକାର କେତେ ଦିନ ତହିଁ ଯାଇ। ଦିନୁ ଦିନ ବର୍ଦ୍ଧମାନ ହେଲେ ପୁଅ ଦୁଇ। ଦେଖି ନନ୍ଦ ଯଶୋବନ୍ତୀ ଆନନ୍ଦ ହୁଅନ୍ତି। ଅନେକ ଯତ୍ନେ ପୁତ୍ରଙ୍କୁ ପ୍ରତି ପାଳୁଥାନ୍ତି। ଶ୍ରୀ ଭାଗବତ ପୁରାଣ ସାର ପୁଣ୍ୟ ନିଧି। ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ହୁଏ ସିଦ୍ଧି। ହରିବଂଶ ପୁରାଣ ଅତି ପୁଣ୍ୟମୟ। ଦଶମ ସ୍କନ୍ଧରୁ ବିଂଶ ଅଧ୍ୟାୟ ଶେଷ ହୁଏ। ଶକଟାସୁର ବଧ। ଏଥୁ ଅନନ୍ତରେ ପୁଣି ଶୁକ ବ୍ରହ୍ମା କହି। ଶୁଣତୁ ପରୀକ୍ଷିତ ରାଜା ପୁଣ୍ୟ ଦେହି। ଶ୍ରୀ ବିଷ୍ଣୁର ବାଳ ଲୀଳାର ହରିବଂଶ। ଶୁଣନ୍ତେ ସେ ପଞ୍ଚବିଧ ପାପ ହୁଏ ଧ୍ୱଂସ। ଅଶ୍ୱିନୀ ନକ୍ଷତ୍ର ତ୍ରୟୋଦଶୀ ଗୁରୁବାର। ମେଷ ଚନ୍ଦ୍ର ଚାରିପାଦ ଭୋଗ ସେ ଦିନର। ବାଳବ ନାମେ କରଣ ଧୃତି ନାମେ ଯୋଗ। କନ୍ୟା ସଂକ୍ରାନ୍ତିର ଯେ 12 ଦିନ ଭୋଗ। ସେଦିନ ଆନନ୍ଦ ମନେ ନନ୍ଦର ଘରଣୀ। ପଶ୍ଚିମ ମେଳାରେ ଦୋଳି ଉକୁଚିଲେ ଆଣି। ସୁପାତି ସେ ଯେ କୃଷ୍ଣଙ୍କୁ ନେଇ ଶୁଆଇଲେ। ଦୋଳି ପଞ୍ଚାଇଣ ଗୁଣ ସଧିରେ ଗାଇଲେ। ସ୍ତନ ଫୁଲାଇଣ କ୍ଷୀର ମୁଖରେ ଦିଅନ୍ତି। ଭୁଞ୍ଜି ସାରି ଗୋପୀନାଥ ସୁଖେ ନିଦ୍ରା ଯାନ୍ତି। କର ଜରିତ ତୈଳେ ଶୋଭଇ ଶରୀର। କୁଙ୍କୁମ ଅଙ୍କିତ ଅଙ୍ଗ ଅତି ମନୋହର। ବିକଚ କମଳ ଡୋଳ କଜଳ ସୁରେଖ। ଉତ୍ତାନ ହୋଇ ଅଚେତ ସଂସାର ନାୟକ। ଜଗତ ତାରଣ ନାଥ ସଂସାର କାରଣ। କେତେବେଳେ ଯୋଗ ନିଦ୍ରା ଗଲେ ନାରାୟଣ। ନଚେଷ୍ଟ ଶ୍ରୀ ବଳଦେବ ନିଦ୍ରା ଯାଇ ପୁଣି। ବିଷମ ବିଷଧରର ଶିରେ ସପ୍ତ ଫଣି। କୁଟିଳ କୁଞ୍ଚିତ କେଶେ ତ୍ରିବନ୍ଧେ ତ୍ରିବେଣୀ। ଧବଳ ଆକାଶେ କଳା ମେଘ ଉଦେ ଜାଣି। ଗୋକ୍ଷୀର ବନତା ଦେହ ସଦା ତ ସମୟ। ଶରଦ ପୂର୍ଣ୍ଣିମା ଇନ୍ଦୁ ପ୍ରାୟ ଦେବକାୟ। ବିରାଜେ ରଙ୍ଗ କୁମୁଦ ପ୍ରାୟ ଚକ୍ଷୁ ବେଣୀ। 14 ଲୋଚନ 7 ନାଗଙ୍କର ଘେନି। ଏମନ୍ତ 16 ଲୋଚନେ ପାଇଅଛି ଶୋଭା। ବୁଧ ଶୁକ୍ର କତିରେ କି ତାରା ଗଣ ଆଭା। ଆଜାନୁ ଲମ୍ବିତ ଭୁଜ ଦଣ୍ଡେ ହଳ ରେଖା। ସଦାନନ୍ଦ ସ୍ୱାମୀ ପୁଣି ପୁରୁଷରେ ଲେଖା। ଛଦ୍ରମେ ବାଳୁତ ରୂପେ ସେ ଦେବାଧିରାୟ। ବେଦାନ୍ତ ବେଦପତିର ଠାକୁର ଉଦୟ। ଅଷ୍ଟାଙ୍ଗ ଯୋଗ ସାଧନେ ସଦାମତି ଭୋଳ। ଅନନ୍ତ ମୂରତି ସ୍ୱାମୀ ଦେବ କାମ ପାଳ। ପାଦର ଉପରେ ପାଦ ଛନ୍ଦି ବଳଭଦ୍ର। କୃଷ୍ଣ ପାଦେ ଶୋଇ ଜପେ ରାମ ନାମ ପଦ। ବେଳ ପୁଣି 7 ଦଣ୍ଡ ହୋଇଲା କଆସି। ଲାଗିଲେ ଯେ ଯାର ନିତ୍ୟାଚାରେ ଗୃହବାସୀ। ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରେ ବେଢ଼ି। ଯଶୋଦା ଗଲେ ଧାଇଙ୍କ ପାଶେ ତାଙ୍କୁ ଛାଡ଼ି। ବିଶେଷରେ ବେନି ଭାଇ ଛନ୍ତି ନିଦ୍ରା ଯାଇ। ଗୁପତେଶ କଟାସୁର ଦେଖିଥିଲା ଥାଇ। କାମରୂପୀ ଅସୁର ସେ ନାନା ମାୟା ଜାଣି। ଅନେକ ଛିଦ୍ର ବିଚାରୁ ଥିଲା ତହିଁ ପୁଣି। କଂସର ଛାମୁରେ ଆସି ଅଛି ପରି ଘାଇ। ଦେଖିଲା ସେ ଦୁଇ ଭାଇ ସୁଖେ ନିଦ୍ରା ଯାଇ। ସନ୍ନିଧିରେ କେହି ନାହିଁ ବିଶେଷ ଆଦର। ନିଦ୍ରା ଦେଖି ଧାଇ ହେଲେ ପାଶରୁ ଅନ୍ତର। ଅସୁର ଭାଳେ ବେଳ ପାଇବି ମୁଁ କାହିଁ। ବହୁତ କାଳ ଏଠାରେ ରହିଲିଣି ମୁହିଁ।
ନିଶ୍ଚୟ କରିବି ମୁହିଁ କଂସ ରାଜା କାର୍ଯ୍ୟ, କଂସ ରାଜାର କାର୍ଯ୍ୟକୁ ସଂଘାରିବି ଆଜ। ଏ ଦୁହିଁଙ୍କ ହରି ନେଇ କରିବି ଦହିର୍ଯ୍ୟ, ଶୁଣି କଂସ ରାଜା ତ ସେ ହେବ ମୋତେ ରାଜ। ତୃଣାପୁତ ନାମ ରଣ ଶୋକ ଜୀବ ଛାଡ଼ି, ଏତେ ଭାଳି ଗୋଳ ଗାଳି ପଡ଼େ ଦୈତ୍ୟ ମାଡ଼ି। ଦଦରା ଶଗଡ଼ ରୂପେ ଦାଣ୍ଡେ ପଡ଼ିଥିଲା, କହୁଁ କହୁଁ ବିଶ୍ୱମୂର୍ତ୍ତି ସେ ବୀର ହୋଇଲା। ଅଖ ଚକ ଦଣ୍ଡାରୁଣ ଝୁଣ ବାଜେ ଫଳି, ନିମିଷକେ ଏକ ଖଣ୍ଡ ହେଲା ମହାବଳୀ। ତାଟି କିଳା ଦଣ୍ଡ ଆଦି ଶଗଡ଼ ସହିତେ, ଧଇଲେ ସେ ମହାଘୋର ମୂର୍ତ୍ତି ଯେଝା ମତେ। ଶଗଡ଼ ଭିତରୁ ବୀର ହୋଇଲା ବାହାର, କାଳା ନଳ ରୂପ ତାର ଘୋର ଅନ୍ଧକାର। ବ୍ୟାଘ୍ର ଭାଲୁ ହସ୍ତି ସିଂହ ନାନା ରୂପ ଧରି, ବରାହ ମଣିଷ ମେଷ ଛାଗ ଆଦି କରି। ଶଗଡ଼ ମଧ୍ୟ ବାହାର ହୋଇଲା ତକ୍ଷଣି, କୌତୁକେ ରମାବଳୀ ଟାଙ୍କୁରାଇ ପୁଣି। ଘୋର ଗର୍ଜନ ଘାତେ କମ୍ପଇ ବ୍ରହ୍ମାଣ୍ଡ, ଆଦିତ୍ୟ ମଣ୍ଡଳେ ଯାଇ ଲାଗେ ଦୈତ୍ୟ ମୁଣ୍ଡ। ନିଶ୍ୱାସ ପବନ ବହେ 49 ପ୍ରାଏ, ଆକାଶ ମାର୍ଗେ ଛାଡ଼ିଲା ଆକାଶ ମାର୍ଗେ ଲାଗିଲା ଯାଇ ଦୈତ୍ୟକାଏ। ପର୍ବତ ପ୍ରାୟ ମୁଷଳ କେଶ ତାର ପୁଣି, ଚାହିଁଲେ କଟାକ୍ଷେ ଦହ୍ୟ ହୋଇବ ଧରଣୀ। ଟହ ଟହ ହାସ୍ୟ ବିକଟାଳ ଦନ୍ତ ପାଟି, ଶଗଡ଼ ଧାମନ୍ତେ ପୃଥି ପଡ଼ୁଥିଲେ ଉଟି। କାଳଚକ୍ର ପ୍ରାୟ ଚକ୍ଷୁ ବୁଲେ ଅନ୍ତରାଳ, ମୁଖରୁ ଉଦ୍ଗାରୁ ଅଛି କାଳ ଯେ ଅନଳ। ଯୁଗାନ୍ତକ ପ୍ରାୟ କରେ ଘେନି ଲୋହ ବାଡ଼ି, ଚକ୍ର ପରାୟ ବୁଲାଇ ଆସଇ ଦୌଡ଼ି। ବ୍ୟାଘ୍ର ଭାଲୁ ସିଂହ ବାନ୍ଧି ଅଛି ତାର ଆଗେ, ଧାମନ୍ତି ସେ ଧରା ଧରି ହୋଇ ଅତି ବେଗେ। ଶଗଡ଼ ଭିତରୁ ଅବତାରି ଦିବ୍ୟକାଏ, ଶିଖା ଲାଗୁ ଅଛି ଅର୍ଦ୍ଧ ଆକାଶର ଯାଏ। ଯେଉଁଠାରେ ରାମକୃଷ୍ଣ ଅଛନ୍ତି ପହୁଡ଼ି, ଶକଟ ଗର୍ଜନ ନାଦ କରେ ପଡ଼େ ମାଡ଼ି। ଅପୂର୍ବ ଘଟଣାନନ୍ଦ ଦକ୍ଷିଣ ଯେ ମେଲା, ଆପେ ବିଶ୍ୱକର୍ମା ତାହା ଯତ୍ନେ ଗଢ଼ିଥିଲା। ତହିଁର ଭିତରେ ଅଛି ରତ୍ନ ଖଟ ଦୋଳି, ଯୋଗ ନିଦ୍ରା ଯାଇଛନ୍ତି ରାମ ବନମାଳି। ଏ ସନ ସମୟ ମାଡ଼ି ପଡ଼ିଲା ଅସୁର, ସବୁ ଲଞ୍ଜା ଭାଙ୍ଗି ପଡ଼ି ପଡ଼ିଲା ମନ୍ଦିର। ଧ୍ୟାନରେ ଜାଣିଲେ ତାହା ଦେବ ଦାମୋଦର, ଆମ୍ଭଙ୍କୁ ମାରି ଆସିଛି ଶକଟା ଅସୁର। ଆମ୍ଭେ ଅଶେଷ ବ୍ରହ୍ମାଣ୍ଡ ଠାକୁରଙ୍କ ମଣି, ଭୂତ ଭବିଷ୍ୟତ ବର୍ତ୍ତମାନ ଆମ୍ଭେ ଜାଣି। ଭାରା ନିବାରଣ ଅର୍ଥେ ଆମ୍ଭେ କାଳ ମୂର୍ତ୍ତି, ବ୍ରହ୍ମା ଗଙ୍ଗାଧର କୁତ ଗୋଚର ଅତି। ଯେଉଁଦିନ ଏ ଶକଟା ସେ ପରିଘାଇ, ସେଦିନ ଜାଣନ୍ତି ସେହି ପ୍ରଭୁ ଭାବଗ୍ରାହୀ। ଜଗନ୍ମୋହନ ସ୍ୱାମୀ ସେ ଜନରଞ୍ଜନାର୍ଥେ, ଅସୁର ଆସିବା କଥା ଜାଣି ଅନ୍ତର୍ଗତେ। ମନ୍ଦିର ମାଡ଼ି ବସନ୍ତେ ଯାଇ ନାରାୟଣ, ଅବହେଳେ ଚାଳିଦେଲେ ଦକ୍ଷିଣ ଚରଣ। ପାଦ ବିଘାତେ ଉଡ଼ିଲା ଦୈତ୍ୟ ଶୂନ୍ୟ ମାର୍ଗେ, ସତେକ ଯୋଜନ ଉଡ଼ି ପଡ଼ିଲା ସେ ବେଗେ। ଭଗ୍ନ ଘର ଅନ୍ତରିକ୍ଷେ ଗଲା ପାଦ ଫୁଟି, ଶକଟାସୁର ଉପରେ ପାଦ ପଦ୍ମ ଘୋଟି। ଶରଦ କାଳରେ ଯେହ୍ନେ ମେଘ ଘଡ଼ଘଡ଼ି, ମନ୍ଦିର ପର୍ବତ କିବା ବଳେ ପଡ଼େ ଝଡ଼ି। ସ୍ୱର୍ଗମଣ୍ଡଳ ଯାକ ସେ ଘୋଟିଲା ଶବଦ, ଶୁଣିଣ ଦେବତା ମାନେ ହୋଇଲେ ସ୍ତବଧ। ଇନ୍ଦ୍ର ପୁଚ୍ଛା କଲେ ତହିଁ ବୃହସ୍ପତି ଚାହିଁ, ଭୋଗରୁ ଅଦ୍ଭୁତ ଶବ୍ଦ ଶୁଭେ ପୁଣ କାହିଁ। ବୃହସ୍ପତି ବୋଇଲେ ହୋ ଶୁଣ ସଚି ସାଇଁ, ଶ୍ରୀକୃଷ୍ଣ ଜାତ ହୋଇଲେ ମର୍ତ୍ତେ ତୁମ୍ଭ ପାଇଁ। ବେନି ଭାଇ ଥିଲେ ନନ୍ଦ ମନ୍ଦିରେ ପହୁଡ଼ି, ଶକଟାସୁର ଦାନବ ପଡ଼େ ଯାଇ ମାଡ଼ି।
ବେନି ସତ ବଖରାକୁ ଭାଙ୍ଗି ପଦାଘାତେ ଲଦି ହୋଇ ପଡ଼ନ୍ତେ ଶ୍ରୀକୃଷ୍ଣ ମାରି ନାତେ। ମନ୍ଦିର ଛାଡ଼ି ଅନେକ ଦୂରେ ଦୈତ୍ୟ ପଡ଼ି କୃଷ୍ଣ ପଦାଘାତେ ନାଶ ଯାଇ ଛାଡ଼େ ରଡ଼ି। ଶୁଭିଲା ଯେ ପଦାଘାତ ଶବଦ ପ୍ରଚଣ୍ଡ କମ୍ପିଲା ମେଦିନୀ ଖଣ୍ଡ ଆବର ବ୍ରହ୍ମାଣ୍ଡ। ଶୁଣିନ ଇନ୍ଦ୍ର ଦେବତା ସନ୍ତୋଷ ହୋଇଲେ ଉପରେ କୁସୁମ ବୃଷ୍ଟି ସ୍ୱର୍ଗେ ଥାଇ କଲେ। ଦାନବର ବକ୍ଷସ୍ଥଳେ କୃଷ୍ଣ ପାଦ ବାଜି ମୂର୍ଧନା ଫାଟିଣ ବୀର ପଡ଼ିଲା ଗରଜି। ଖଣ୍ଡ ଖଣ୍ଡ ହୋଇ ତହିଁ ପଡ଼ିଲା ସକଟା ଭାଙ୍ଗି ପଡ଼େ ଅଖଚକ ହୋଇ ଗୋଟା ଗୋଟା। ରୁଧିର ବହଇ ମୁଖ ବାଟେ ଖଳ ଖଳ ଭୂମିରେ ପଡ଼ିଲା ସେହି ମହାଦୈତ୍ୟ ବଳ। ସକଟା ଅସୁର ଦେହେ ପୁରୁଷେ କଥିଲା ଦିବ୍ୟ ରଥରେ ଆରୋହୀ ସ୍ୱର୍ଗପୁରେ ଗଲା। ଶ୍ରୀକୃଷ୍ଣ ଶ୍ରୀଚରଣକୁ ସଦା କରି ଆସ ଲେଖିଲା ଭାଗବତ ଅଚ୍ୟୁତାନନ୍ଦ ଦାସ।